করুণাময়িমা পরম প্রভু শ্রী অরবিন্দ, আজ এই শ্রী অরবিন্দ পাঠচক্র কার্যক্রমে যোগদান করা সমস্ত ভাই ভী মোর নমস্কার। আজ বিষয় হচ্ছে আধ্যাত্মিক সাধনার খাদ্যর প্রভাব। শ্রী অরবিন্দ যোগ সমন গ্রন্থর প্রথম পৃষ্ঠার আমি পড়িছেন, সে লিখিছেন সমগ্র জীবন হি যোগ, অর্থাৎ আমার সমুদায় জীবন কু যোগর অন্তর্ভুক্ত করা পারে। যদি সমুদায় জীবন যোগময় বা যদি যোগাভিমুখী হয়ে পড়ে, তাহলে আমার প্রত্যেকটি কর্ম, আম খাদ্য, আম নিদ্রা, আম স্বপ্ন, আম কথা কহিবা বা বাক শক্তি, প্রত্যেক গতিবৃতি, প্রত্যেক ক্রিয়াকল্প মধ্য যোগর অন্তর্ভুক্ত। তেমন জন সাধক বা জন আধ্যাত্ম পিপাসু ব্যক্তি যেত এই মার্গের সে যাত্রা করব, তার প্রত্যেকটি কার্যক সে অত্যন্ত সযত্ন সহ সে দৃষ্টিপাত করব বা নিরীক্ষণ করব। তেমন যোগ জীবন কু আমি যদি সংক্ষিপ্তরে কহবা, গোটে সচেতন জীবন বা সচেতনতার জীবন। তেমন জীবনের সচেতন হওয়া আমাদের আধ্যাত্মিক সাধনার আশ্রয় নেওয়া পড়ে। জনে ব্যক্তি যেত আধ্যাত্মিক সাধনার প্রবেশ করে, তা চিন্তা, তা ভাবনা, তা বিচার উপরে সে বহুত কিছু গুরুত্ব দেওয়া দরকার। জনে ব্যক্তির মনোভাব কন, সে কন ভাবুচি, কন কল্পনা করুচি, তার অনুযায়ী মধ্য তা জীবন পরিচালিত হুয়ে। জনে যেপরি হুয়ে তা কর্ম তার প্রতিফলন হয়ে তার পাখে প্রকাশিত হুয়ে। অর্থাৎ জনে ব্যক্তি যে খাদ্য বিষয় গ্রহণ করুচি, সেই খাদ্য অনুসারে মধ্য তার জীবন ও শরীর উপরে মধ্য প্রভাব পড়ে। খাদ্য বিষয়ে প্রায়ত বিশেষ কোটি আলোচনা তো হুয়েনি। কিছু লোক কিন্তু ইয়ে গোটে বহু মামুলি কথা বা সাধারণ কথা, এতে মুন্ড খেলে কিছু লাভ নাই, বা এই সাধারণ কথার কাহিঁকি এটা মুন্ড খেলাউছ, যাহা মিলল গোটে খাই দিও, বা যাহা সামনে অছে গোটে খাইদেলে হল। কে কে লোক মানে ভাগবতর সে বাক্যকে উদ্ধার করে কহতি, আহারে ভালো মন্দ না, যেথানে যে মন্ত্র মিলে। এই বাক্যর প্রকৃত অর্থ কন? ভাগবতের কহেছে আহারে ভালো মন্দ না, আহারে ভালো মন্দ না। তেমন ভালো খাদ্য জন খাইব, মন্দ কাহিঁকি জন খাইব, বা মন্দ খাদ্য কাহিঁকি খাইবা? বজারে পইড় বিক্রি হচ্ছে, বিষ বি বিক্রি হচ্ছে, লোক মানে কে বিষ কিনতে না, কি তাহলে আবশ্যক না। ভালো খাদ্য, উত্তম খাদ্য, মাঝে সারবান খাদ্য, যে খাদ্যের শরীর তৈরি হব, সার তত্ত্ব যে খাদ্যের অছি সেই খাদ্য খাইবা। তেমন খাদ্য বিষয়ে প্রকৃতরে আলোচনা হওয়া বহুত আবশ্যক, যেহেতু সমুদায় আমার শরীরকু, আম প্রাণকু, আম মনকু সে বেড়ে প্রভাবিত করে খাদ্য, তা বিষয়ে মধ্যে বহুত কিছু জাঁয়া দরকার, সতর্ক হওয়া দরকার। শ্রী অরবিন্দ তাঁর যোগাধার বহি আমি যেত পড়ু, সে যোগাধার বহি গোটে বিষয় অছি, বাসনা আহার কাম, আহার বলে গোটে বিষয় স্বতন্ত্র লিখিছেন। মা বি শিক্ষা বহি খাদ্য সম্পর্ক মধ্যে লিখছেন, শারীরিক শিক্ষা সম্পর্কে জন ব্যক্তির খাদ্য কন হওয়া দরকার, সে কথা লেখা হয়েছে। ভগবত গীতার মধ্যে ভগবান শ্রীকৃষ্ণ বি কোথ নাট্য স্নতস্তু যোগস্থি ন চৈকান্ত মনস্নত ন চাতি স্বপ্ন শিড়স্য জাগ্রত নৈবচা অর্জুন, নাট্য স্নতস্তু যোগস্থি ন অতি অশ্নস্তি যোগস্থি। তা অর্থ যে ব্যক্তি অধিক খায়ে, এটি অশ্নস্তু কহিলে যে অধিক খায়ে, ন চৈকান্ত মনস্নত যে বহুত খায়ে, সে লোক দ্বারা যোগ সাধনা হয়ে পারিব না। নাকি স্বপ্ন শিড়স্য জাগ্রত নেব তা অর্জুন, মানে বেশি খাইদেওয়া দ্বারা কন হুয়ে? আপনার মনে করতু জনে বহুত খাই খাই বহু খাইকে জন মোটা লোক হয়ে গলা,
ଆପଣ ଖାଇ ସାରିଲା ପରେ ଯଦି ମୋଟା ହେଇଥିବେ, ଯଦି ପେଟ ଆଗକୁ ବଢ଼ିଥିବ, ଆପଣ ବସିକି ଧ୍ୟାନ କରିପାରିବେ? ମୋଟା ଲୋକମାନେ ବସିକି ଧ୍ୟାନ କରିପାରନ୍ତି? ତେଣୁ ଖାଇ ସାରିଲା ପରେ ତ ଶବାସନ, ଆଉ ଧ୍ୟାନ କେଉଁଠି ହେବ? ପୁଣି ଯେ ନ ତ ଏକାନ୍ତ ଅନଶନତଃ, ମାନେ ଯିଏ ମୋଟେ ବି ଖାଉ ନାହିଁ, ଏଠି ବେଶୀ ଖାଇବା ଲୋକ ପାଇଁ ଯୋଗ ହେଇପାରିବ ନାହିଁ, ବା ଖାଇବା ଲୋକ ଦ୍ୱାରା ଯୋଗ ସାଧନା ହେଇପାରିବ ନାହିଁ, କି ଯିଏ ଖାଦ୍ୟ ବି ଖାଉନି ତା ଦ୍ୱାରା ମଧ୍ୟ ଯୋଗ ସାଧନା ହେଇପାରିବ ନାହିଁ। ଯିଏ ଖାଦ୍ୟ ଖାଉ ନାହିଁ ସେ ତ ଭୋକରେ ଛଟପଟ ହେବ, ଧ୍ୟାନରେ କେଉଁଠି ମନ ଲାଗିବ, ଏକାଗ୍ରତାରେ କେଉଁ ମନ ଆସିବ? ତେଣୁ ଖାଦ୍ୟ ତ ମନ ମନ ତ ଖାଦ୍ୟ ପାଖରେ ରହିବ, ଭଗବାନ ପାଖକୁ ମନ କେତେବେଳେ ଯିବ? ତେଣୁ ଆଧ୍ୟାତ୍ମିକ ଜୀବନରେ ବା ଯୋଗ ସାଧନାରେ ଯୋଗରେ ବେଶୀ ଖାଦ୍ୟ ଗ୍ରହଣ କରିବା କଥା ନାହିଁ, କି ଉପବାସ କରିବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ମା ସିଧାସଳଖ ମନା କରିଛନ୍ତି, ଉପବାସ କରିବା ଆବଶ୍ୟକ ନାହିଁ, କି ବେଶୀ ଗୁଡ଼ାଏ ମଧ୍ୟ ଖାଦ୍ୟ ବି ଖାଇବା ଦରକାର ନାହିଁ। ଏସବୁ କଥାକୁ ଯଦି ଆମେ ଜୀବନରେ ଗୁରୁତ୍ୱ ନ ଦେବା, ତାହେଲେ ଆମେ ଗୋଟେ ସେମିତି ସାଧାରଣ ଜୀବନ ଭଳି ଯାହା ବୁଝିଛନ୍ତି ଯାହା ଜାଣିଛନ୍ତି ଆମେ ସେଇଟା ଗୋଟେ ପାରମ୍ପରିକ ଜୀବନ ଭଳି ଆମେ ହୁଏତ ଗତି କରିକି ଚାଲୁଥିବା। ଆଜି ଆମେ ଯଦି ଚିନ୍ତା କରିବା, ଆଜି ମଣିଷର ଖାଦ୍ୟ ପାଇଁ ଆଜି ତା ଜୀବନର 90% ସମସ୍ୟା ଖାଦ୍ୟ ପାଇଁ ବୋଲି କାହିଁକି କଥାଟି କୁହାଉଛି ନା, ସେ ଖାଦ୍ୟଟି ଯେମିତି ହବା କଥା ପ୍ରକୃତରେ, ସେ ଖାଦ୍ୟ ବଦଳରେ ଯେ ଅଖାଦ୍ୟ ଆମେ ଖାଉଛନ୍ତି ବୋଲି ଆଜି ସବୁ ପ୍ରକାର ରୋଗ। ଆଦିମ ମଣିଷଟେ ଯାହା ପାଉଥିଲା ତାହା ଖାଉଥିଲା, ସେତେବେଳେ ସେ ଉତ୍ତମ ଖାଦ୍ୟ କ'ଣ ଜାଣିନଥିଲା, ସୁଷମ ଖାଦ୍ୟ କ'ଣ ଜାଣିନଥିଲା, ମାନେ ପେଟର ଭୋକକୁ ପୂରଣ କରିବା ପାଇଁ ବା ଶିକାର କରିକି ଖାଉଥିଲା। ମା ବି ଲେଖିଛନ୍ତି, ଯେତେବେଳେ ଅତୀତର ଲୋକମାନେ ଧରନ୍ତି କଞ୍ଚା ମାଂସ ଖାଉଥିଲେ ବା ପଶୁ ଶିକାର କରୁଥିଲେ, ତାଙ୍କ ଆପେଣ୍ଡିକ୍ସ ମଧ୍ୟ ସେମିତି ତିଆରି ହେଇଥିଲା, ବଡ଼ ଥିଲା, କଞ୍ଚା ମାଂସ ବି ସେମାନେ ହଜମ କରିପାରୁଥିଲେ, ହଜମ କରିଗଲା ଭଳି ସାମର୍ଥ୍ୟ ତାଙ୍କର ଥିଲା, ପ୍ରକୃତି ସେତେବେଳେ ତିଆରି କରିଥିଲା। ଏବେ କିନ୍ତୁ ଧୀରେ ଧୀରେ ମଣିଷ ଯେତିକି ଶିକ୍ଷିତ ହେଲା, ସଭ୍ୟତା ଯଦି ବିକାଶ କରିଥିଲା, କଞ୍ଚା ମାଂସକୁ ତାପରେ ଧୀରେ ଧୀରେ ମଣିଷ ରାନ୍ଧିକି ଖାଇଲା। କଞ୍ଚା ମାଂସ କାହିଁକି ରାନ୍ଧି ଖାଇଲା ନା, ସ୍ୱାଦପୂର୍ଣ୍ଣ କରିବ, ଅଧିକ ସ୍ୱାଦିଷ୍ଟ ପାଇଁ ରାନ୍ଧି ଖାଇଲା। ଏବଂ ଯେତେବେଳେ ଧୀରେ ଧୀରେ କଞ୍ଚା ମାଂସକୁ ରାନ୍ଧିକି ମଣିଷ ଖାଇଲା, ସେଇ ଅନୁସାରେ ମଧ୍ୟ ମଣିଷର ଆପେଣ୍ଡିକ୍ସ ମଧ୍ୟ ଚେଞ୍ଜ ହେଇଗଲା। ବର୍ତ୍ତମାନ ମଣିଷ କଞ୍ଚା ମାଂସ ଖାଇକି ହଜମ କରିପାରିବ ନାହିଁ, ସେ ସମସ୍ତ ହେଲା କେଉଁଦିନ କଞ୍ଚା ମାଂସ ଖାଇକି ମଣିଷ ହଜମ କରୁଥିଲା। ମାନେ ଯେତିକି ଯେତିକି ମଣିଷର ଶିକ୍ଷା ସଭ୍ୟତା ବିକାଶ ଘଟିଲା, ତାପରେ ମଧ୍ୟ ମଣିଷ ଧୀରେ ଧୀରେ କୃଷି ବି କଲା, ଚାଷବାସ କଲା। ଏବଂ ଏଇ ଯୋଉ କୃଷି ବା ଚାଷବାସ କରିବା ଦ୍ୱାରା କ'ଣ ହେଲା, ଆମେ କହୁଛୁ ପଞ୍ଚ ପ୍ରକୃତି, ଖିତ୍ ଅଫ୍ ତେଜ ମରୁତ ଦେମ, ଏଇ ଯୋଉ ପଞ୍ଚ ପ୍ରକୃତିରୁ ଯାହା ସୃଷ୍ଟି ହେଲା ତାହା ହେଉଛି ଅନ୍ନ, ଯାହାକୁ ବନସ୍ପତି ବୋଲି କୁହାଯାଏ। ମଣିଷର ଖାଦ୍ୟ ପ୍ରକୃତିରେ ହେଉଛି ଯାହା ପ୍ରକୃତିରୁ ତିଆରି, ତାହା ହିଁ ମଣିଷର ଖାଦ୍ୟ, କାରଣ ପ୍ରକୃତି ତାକୁ ଦେଇଛି, ଏବଂ ଅନ୍ନରୁ ହିଁ ଜୀବନ ସୃଷ୍ଟି ହେଲା। ଗୀତାରେ ଭଗବାନ କହିଲେ ଅନ୍ନାଦ ଭବନ୍ତି ଭୂତାନି, ଅନ୍ନରୁ ସକଳ ଜୀବ ସୃଷ୍ଟି ହେଲେ। କିନ୍ତୁ ବିଚିତ୍ର କଥା, ମଣିଷ ଯେହେତୁ କୋଉଠି ଗୋଟେ ଆଦିମ ସମୟରେ କଞ୍ଚା ମାଂସ ଖାଉଥିଲା, ମଣିଷ ତାର ସେ ପୁରୁଣା ଅଭ୍ୟାସକୁ ନେଇକି ସେ ପୁରୁଣା ଜୀବନଧାରା ଭିତରେ ସେ ତାର ସେମିତି ହିଁ ବଞ୍ଚି ଚାଲିଲା। ତେଣୁ ଏଇଭଳିଆ ଗୋଟେ ଜୀବନ ଭିତରେ ଯେତେବେଳେ ମଣିଷ ବଞ୍ଚି ଚାଲିଲା, ତେଣୁ ତାର ସେଇ ପୁରୁଣା ପ୍ରକୃତି ପୁରୁଣା ସ୍ୱଭାବରେ ଏବେ ମଧ୍ୟ ସେ ଖାଦ୍ୟକୁ ସେ ଗ୍ରହଣ କରୁଛି ଏବଂ ସେ ଯୁକ୍ତି ବି ଦେଉଛି, ଆଉ ଖାଇବୁନି ତାହେଲେ ଆଉ ଏଇଟା ସବୁ କ'ଣ ହବ। ସାଧାରଣ ଭାବରେ ଆମେ ଯଦି ଦେଖିବା, ମଣିଷର ଖାଦ୍ୟ ଦୁଇ ପ୍ରକାର, ମଣିଷର ଖାଦ୍ୟ ଦୁଇ ପ୍ରକାର କ'ଣ, ଗୋଟେ ହେଉଛି ଆମିଷ ଖାଦ୍ୟ, ଗୋଟେ ନିରାମିଷ ଖାଦ୍ୟ। ପ୍ରାୟ ତା ଜାଣିଲେ ଆମେ ଯାହା ସବୁ ଖାଦ୍ୟ ଖାଉଛୁ, ଗୋଟେ ହେଉଛି ଆମିଷ ଖାଦ୍ୟ, ଗୋଟେ ନିରାମିଷ ଖାଦ୍ୟ। ଆଧ୍ୟାତ୍ମିକ ଶାସ୍ତ୍ରରେ ବା ଆଧ୍ୟାତ୍ମିକ ବ୍ୟକ୍ତିମାନେ ଆମିଷ ଖାଦ୍ୟକୁ ହିଂସାର ଖାଦ୍ୟ ବୋଲି କହିଛନ୍ତି, କାରଣ ଆମିଷ ଖାଦ୍ୟ ପଛରେ ଗୋଟେ ହିଂସାର ଚେତନା ବି ଅଛି, ଆଉ ନିରାମିଷ ଖାଦ୍ୟକୁ ଗୋଟେ ଅହିଂସାର ଖାଦ୍ୟ ବୋଲି ସେମାନେ କହୁଛନ୍ତି। ପ୍ରତ୍ୟେକ ଆମିଷ ଖାଦ୍ୟକୁ ଆପଣ ଯଦି ନିରୀକ୍ଷଣ ଯଦି କରିବେ, ଯଦି ଗଭୀର ମନସ୍ତତ୍ୱ ବି ଦେଇଥିଲେ, ତା ପଛରେ ହିଂସାଟେ ଅଛି କି ନାହିଁ, ଆଉ ଏଇ ହିଂସା ଏତେ ନିର୍ମମ ଏତେ ନୃଶଂସ ଯେ ବେଳେବେଳେ ଶୁଣିଲେ ମଧ୍ୟ ମଣିଷର ଦେହ ସ୍ଥିତି ଉଠେ, ଦେହ ଥରି ଉଠିବ। ଆପଣ ଯଦି ଏକଥାକୁ ଦେଖିଛନ୍ତି ବା ଯଦି ଜାଣିଛନ୍ତି, କଥାଟି କହିବା ପାଇଁ ମଧ୍ୟ ମୁଁ ସନ୍ତୋଷ କରୁନି, ପାଇଁ କିଛି ଲୋକମାନେ ଥାନ୍ତି ଜିଅନ୍ତା କଙ୍କଡ଼ାକୁ ପାଣିରେ ପକାଇକି ତାକୁ ମାରନ୍ତି, କଇଁଛଟା ସହଜରେ ମରେନି ବୋଲି ଜିଅନ୍ତା କଇଁଛକୁ ଲୋକ ଫୁଟିଲା ପାଣିରେ ପକାଇ ଖାଆନ୍ତି। କେତେକ ଜାଗାରେ ତ ଏକଥା ବି ଦେଖାଯାଏ, ମାନେ ବଞ୍ଚିଥିବା ପ୍ରାଣୀଟି ତାକୁ ଖଣ୍ଡ ଖଣ୍ଡ ମାଂସକୁ କାଟିକି ମାନେ ସେ ଛଟପଟ ହଉଥିବ। ଚାଇନା ଦେଶରେ ଯେମିତି ଲୋକମାନେ କହିବେ ସେ ଫଡ଼ିଆଟା ଦିଏ, ମାନେ ବଞ୍ଚିଥିବା ପ୍ରାଣୀର ଫଡ଼ିଆଟା କାଟିକି ଖାଆନ୍ତି। ମଣିଷ କେତେ ନୃଶଂସ କେତେ ନିର୍ମମ ହେଇପାରେ ଖାଦ୍ୟ ଖାଇବା ପାଇଁ, ଏବଂ ଆଙ୍ଗୁଠି ଦେଖି ଭଳି କହୁଥିବେ ଏଇ କୁକୁଡ଼ାଟା ମୋତେ ମାରିକି ଦିଅ, ଏଇଟା ନାହିଁ ସେଇଟା, ଯଦି ସେଇଟା ହେଲା ନା ଏଇଟା ନାହିଁ ସେଇଟା,
ତାମାନେ ତା ଫଡ଼ିଆ ଦରକାର ବା ତାର କେଉଁ ପାର୍ଟ ବୋର୍ଡ ଦରକାର ବିଚରା ସେ କୁକୁଡ଼ା ହଉ ବା ସେ ଖାସି ହଉ ଯେତେବେଳେ ସେ ଗ୍ରାହକ ଈଶ୍ୱର ଧରଣୀ କହୁଥିବ ତା ଫଡ଼ିଆଟା ଖାଇବି ତା ଏଇଟା ଖାଇବି ସେଇଟା ଖାଇବି ସେ ଗ୍ରାହକକୁ ବଲ ବଲ ହେଇକି ସେ ଖାସି ବା ସେ କୁକୁଡ଼ା ଅନେଇଥାଏ ଦୋକାନମାନଙ୍କରେ ଦୃଶ୍ୟ ଆପଣମାନେ ଦେଖିଥିଲେ ଆମେ ଯେତେବେଳେ ଏଇଟା କହୁଛୁ ଯେ ମୋତେ ଏଇଟା ମାରିକି ମାଂସ ଦିଅ ଜଣେ ଯାଇକି ଦୋକାନୀ ଯେତେବେଳେ କହୁଛି ମୋତେ ମାରିକି ମାଂସ ଦିଅ ସେତେବେଳେ ମଣିଷ ଭିତର ଭାବୁଟି କ'ଣ ତା ଭିତରେ ହିଂସା ନାହିଁ ଜଣେ ଯେତେବେଳେ କହୁଛି ମୋତେ ଏଇଟା ମାରିକି ମାଂସ ଦିଅ ସେଇଟା ହିଂସାର ଭାବ ନା ଅହିଂସାର ଭାବ ସେପଟେ ମାଂସ କଟା ଚାଲିଥିବ ଇଆଡ଼େ ସେ ଯେ ଗ୍ରାହକ ଯେ ମାଂସ କିଣିବା ଯାଇଥିବ ତା ଆଖିରେ ଖାଲି ମାଂସ ତରକାରୀର ଛବି କେମିତିଆ ଝୋଳ କେମିତିଆ ତା ଟେଷ୍ଟ ସେଇ କଥା ମନ ଭିତରେ ନାଚି ଯାଉଥିବ କି ନାହିଁ କିଛି ଲୋକ ଥାନ୍ତି ପୁଣି ପାଟି କରି କହନ୍ତି ନାଇଁ ନାଇଁ ଏଇଟା ନାଇଁ ସେ କଲିଜା ଟିକେ ଦିଅ ମାନେ ବଡ଼ ଖଣ୍ଡେ ବି ଦିଅ ଆଉ ଗାଁ ମାନଙ୍କରେ ତ ଘର ମାନଙ୍କରେ ଯଦି ମାଂସ ତରକାରୀ ହେଇଥିବ ଆଜି ଚାଉଳ ମାନେ ଅଧିକ ପକେଇଦେବ ତାମାନେ ସେଦିନ ପେଟ ବି ବଢ଼ିଯାଏ ଯେଉଁଦିନ ମାଂସ ତରକାରୀ ହେଇଥିବ ମାଛ ହେଇଥିବ ବା କିଛି ଯଦି ଆମିଷ ଖାଦ୍ୟ ହେଇଥିବ ଲୋକମାନଙ୍କର ଖାଦ୍ୟ ପ୍ରତି ଏମିତି ଗୋଟେ ଲାଳସା ଥାଏ ସେଦିନ ଲୋକ ବି ଅଧିକ ଡବଲ ହତରି ଖାଆନ୍ତି ଭୋଜିମାନଙ୍କରେ ଆପଣ ଦେଖିଥିବେ ଖାଦ୍ୟ ପାଇଁ କି ପ୍ରତିଯୋଗିତା ଥାଏ ଏ ପଛରେ ଭାବଟି କ'ଣ ସେଠି କେଉଁ ଆଧ୍ୟାତ୍ମିକ ଚେତନା ଜଣେ ଯୋଗୀର ଚେତନା ଜଣେ ସାଧକ ଚେତନା କେଉଁଠି ଖାଦ୍ୟରେ ଥାଏ ଶ୍ରୀ ଅରବିନ୍ଦ ଯୋଗାଧାର ବହିରେ ଲେଖିଲେ ଜଣେ ଯୋଗୀ ବାସନା ବଶରେ ଖାଇବ ନାହିଁ ଲୋଭର ପରିବୃତ୍ତି ପାଇଁ ଖାଦ୍ୟ ଗ୍ରହଣ କରିବ ନାହିଁ ତେଣୁ ବାସନା ବଶରେ ଖାଇବ ନାହିଁ ଲୋଭର ପରିବୃତ୍ତି ଗ୍ରହଣ କରିବ ନାହିଁ ତାହେଲେ ଖାଦ୍ୟ କାହିଁକି ଖାଇବ ଜୀବନ ଧାରଣ ପାଇଁ ଖାଇବ ଯେହେତୁ ସଂସାରରେ ବଞ୍ଚିବା ଦରକାର ବଞ୍ଚିବା ଦରକାର ବୋଲି ଖାଦ୍ୟଟା ଖାଇବ ଖାଦ୍ୟଟା ତା ଏମିତି ଖାଦ୍ୟର ରସନାପୂର୍ତ୍ତି ନ ହଉ ତା ପାଇଁ ଯେମିତି ଆଉ କିଛି ଜୀବମାନେ ମଧ୍ୟ ଚାଲିଯିବେ ଆଜି ପୃଥିବୀରେ ଯେତେ ହିଂସା ଯେତେ ପ୍ରକାର ନିର୍ମମ ନୃଶଂସପଣିଆ ଏତେ ବ୍ୟାପିଛି ଯଦି ଭଲାଭଲରେ ଆମେ ନିରୀକ୍ଷଣ କରି ଦେଖିବା ୟା ପଛରେ କେବଳ ଖାଦ୍ୟର ବାସନା ହିଁ ଅଛି କେବଳ ହିଁ ଖାଦ୍ୟର ବାସନା ଥାଏ ମଣିଷ ଭିତରେ ଯେଉଁ ଖାଦ୍ୟର ଲାଳସା ଖାଦ୍ୟର ବାସନା ଏତେ ପ୍ରବଳ ମାତ୍ରାରେ ବର୍ତ୍ତମାନ ବଢ଼ିଯାଇଛି ଯେ ଆଜି ସେଇଥିପାଇଁ ପୃଥିବୀରେ ସମସ୍ତ ହିଂସା ତା ପଛରେ ବ୍ୟାପିବାରେ ଲାଗିଛି ଏବଂ ସବୁଦିନ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛୁ ଏବଂ ତାରି ଭିତରେ ମଧ୍ୟ କିଛି କିଛି ହିଂସା ମଧ୍ୟ ଆମ ଭିତରୁ ପ୍ରବେଶ କରୁଛି କି ନାହିଁ ହିଂସାତ୍ମକ ଖାଦ୍ୟ ଜଣେ ଖାଇଲେ ତା ଭିତରେ ହିଂସାର ମଞ୍ଜି ସେ ବୁଣୁ ନାହିଁ ଯେଉଁ ଖାଦ୍ୟ ପଛରେ ହିଂସା ଅଛି ଯେଉଁ ଖାଦ୍ୟ ପଛରେ ଆଉ ଜଣକୁ କଷ୍ଟ ଦେବା ଅଛି ଅଜାଣତରେ ମଧ୍ୟ ତା ଭିତରୁ କିଛି ହିଂସାର ମଞ୍ଜି ଯାଉଛି ନା ଯାଉ ନାହିଁ କେହି କେହି ଲୋକମାନେ ଯୁକ୍ତି କରି କହିବେ ଦୋକାନୀ ତାର ମାଛ ବିକିଲା ଦୋକାନୀ ତାର ମାଂସ ବିକିଲା ମୁଁ ତ ଟଙ୍କା ଦେଇ କିଣି ଖାଇଲି ଆଉ ମୋ ଭିତରୁ ହିଂସା କେମିତି ଆସିଲା ତାମାନେ ଦୋକାନୀ ଯଦି ବିକିଲା ସେ ହିଂସା ଦୋକାନୀର ପାପ ଯଦି ହେଲା ଦୋକାନୀର ମୁଁ ତ ଟଙ୍କା ଦେଇ କିଣି ଖାଇଲି ମୋର କେମିତି ହିଂସା ହବ ଯଦି ଆପଣ ଫର୍କ ଯଦି ଚିନ୍ତା କରିବେ ଯିଏ ମାଂସଟା କାଟିକି ବିକ୍ରି କରୁଛି ଏବଂ ଯିଏ ଖାଉଛି ଟଙ୍କା ଦେଇକି ଆପଣ କିଣୁଛନ୍ତି ମାନେ ସେଇ ଭିତରେ ମଧ୍ୟ ଗୋଟେ ହିଂସାର ଚେତନା ହିଂସାର ଭାବନା ଆମ ଅଜାଣତରେ ମଧ୍ୟ ଆମ ଭିତରୁ ପ୍ରବେଶ କରିଯାଉଛି ଏବଂ ସେଇଥିପାଇଁ ଦେଖନ୍ତୁ ଆମ ଆଚରଣ ଭିତରେ ମଧ୍ୟ ସେଟା ପ୍ରବେଶ କରୁଛି ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ସ୍ୱିଡେନର ଜଣେ ମହିଳା ସେ ରାତିରେ ଏକ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ବେକଟାକୁ କିଏ କାଟି ଦେଉଛି କରତରେ କାଟିଲା ଭଳି ବେକଟାକୁ କିଏ କାଟି ଦେଉଛି ତା ପରଦିନ ଯାଇକି ସେ ମାଙ୍କୁ ପ୍ରଶ୍ନ କରୁଛି ମା କାଲି ରାତିରେ ମୁଁ ଏକ ସ୍ୱପ୍ନ ଦେଖିଲି ଯେମିତି କୁକୁଡ଼ାକୁ କାଟି ଦିଆଯାଏ ସେମିତି ମୋ ବେକଟାକୁ ଗୋଟେ କରତରେ କିଏ କାଟି ଦେଉଛି ଏ ଯେଉଁ ଭୟଙ୍କର ସ୍ୱପ୍ନ ମୋତେ ଆଉ ରାତିରେ ନିଦ୍ର ହେଲା ନାହିଁ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି ମା ସେ ମହିଳା ଜଣଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲେ ଗଲା ରାତିରେ ତମେ କୁକୁଡ଼ା ମାଂସ ଖାଇଥିଲ କି ସେ ମହିଳା ଜଣ କହିଲେ ହଁ ମା ମୁଁ କାଲି ରାତିରେ କୁକୁଡ଼ା ମାଂସ ଖାଇଲି ମା କହିଲେ ସେଇପାଇଁ ଏଇଭଳିଆ ସ୍ୱପ୍ନ ଆସିଲା ଗଲା ରାତିରେ ତମେ ଯେହେତୁ କୁକୁଡ଼ା ମାଂସ ଖାଇଛ ସେ କୁକୁଡ଼ାକୁ ସେଇ ଦେହରେ କଟାଯାଇଛି ସେ କୁକୁଡ଼ା ଯେଉଁ କଷ୍ଟ ପାଇଛି ଯେଉଁ ଚିତ୍କାର କରିଛି ଯେଉଁ ଯନ୍ତ୍ରଣା ପାଇଛି ସେ ଚେତନା ମଧ୍ୟ ସେ ମାଂସ ଭିତରେ ପ୍ରବେଶ କରିଛି ଆଉ ତମେ ଯେତେବେଳେ ସେ ମାଂସକୁ ଖାଇଲ ତମ ଶରୀର ଚେତନା ସେ ଯେଉଁ ମାଂସର ଚେତନା ଯେହେତୁ ସିଏ ଉଭୟ ମିଶିଛି ବା ଗ୍ରହଣ କରିଛି ତେଣୁ ଅବଚେତନାରେ ତମ ଭିତରେ ରାତିରେ ସେଇ ଭୟଙ୍କର ସ୍ୱପ୍ନ ହେଇକି ଆସିଲା ମାଂସ ଖାଉଛ କାହିଁକି ଏମିତି ସ୍ୱପ୍ନ ଦେଖୁଛ କାହିଁକି ମାଙ୍କର ଏଇ କହିବା କଥା ଜଣେ ଖାଦ୍ୟ ଗ୍ରହଣ କଲାବେଳେ ମଧ୍ୟ ସ୍ୱପ୍ନ ରୂପରେ ମଧ୍ୟ ଆମ ଭିତରକୁ କେମିତି ହିଂସାର ମଞ୍ଜି ପ୍ରବେଶ କରିଯାଉଛି ଆମେ କଥା ଜାଣୁନା ଜଣେ ସଚେତନ ସାଧକ ଯିଏ ହେବ ଜଣେ ଅଧ୍ୟାତ୍ମଦର୍ଶୀ ଯିଏ ହେବ ଏହି ସମ୍ପର୍କରେ ସେ ଗୁରୁତ୍ୱ ଦେବ ଏଠି ମା ସିଧାସଳଖ କହିଦେଉନାହାନ୍ତି ତମେ ଏଇଟା ଖାଇବ ଏଇଟା ଖାଇବ ନାହିଁ ମା କହୁନାହାନ୍ତି କିନ୍ତୁ ମା ତାର ଉପକାରିତା ବି ଦେଖାଉଛନ୍ତି ତାର ଅପକାରିତା ବି ଦେଖାଉଛନ୍ତି ଏଠି ଉପକାରିତା କହିଲେ ପ୍ରକୃତରେ କ'ଣ କ'ଣ ଲୋକମାନେ ଭାବନ୍ତି ସାଧାରଣ ଭାବରେ ଜଣେ ଯୁକ୍ତି କରିବ ଜଣେ ଆମିଷ ଖାଦ୍ୟ ଖାଉଛି ବା ଖାଇବାଟା ମୋ ସ୍ୱାସ୍ଥ୍ୟ ପାଇଁ ମୁଁ ଖାଉଛି ସ୍ୱାସ୍ଥ୍ୟକୁ ଅଭିବୃଦ୍ଧି କରିବା ପାଇଁ ଖାଉଛି
କିନ୍ତୁ ସ୍ୱାସ୍ଥ୍ୟକୁ ଅଭିବୃଦ୍ଧି କରିବା ପାଇଁ ମଣିଷ ଖାଉଥିଲା ବେଳେ ତା ପଛରେ ଭାବନାଟି କ'ଣ ରହୁଛି, ତା ପଛରେ ଚିନ୍ତା ଚେତନାଟି କ'ଣ ରହୁଛି, ସେ କଥାକୁ ମଣିଷଟି ଗୁରୁତ୍ୱ ଦିଏ। ସାଧାରଣ ମଣିଷ କଥା ଗୁରୁତ୍ୱ ଦିଏନି, କିନ୍ତୁ ଯିଏ ଅଧ୍ୟାତ୍ମ ସାଧକ ହବ, ଯିଏ ଯୋଗ ଜୀବନ ଯାପନ କରିବ, ତା ପାଇଁ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କାର୍ଯ୍ୟକଳାପ, ପ୍ରତ୍ୟେକ ଗତିବୃତ୍ତି ତା ପାଇଁ ବହୁତ କିଛି ଦୃଷ୍ଟି ଦେବା ଦରକାର। ତେଣୁ ଆଧ୍ୟାତ୍ମିକତାରେ ଖାଦ୍ୟକୁ ଦୁଇ ଭାଗ ଭାଗ କରାଯାଇଛି। ଦୁଇ ଭାଗ କ'ଣ, ଗୋଟେ ହେଉଛି ଭକ୍ଷ୍ୟ ଆଉ ଗୋଟେ ହେଉଛି ଅଭକ୍ଷ୍ୟ। ଯାହା ଖାଦ୍ୟ ଉପଯୋଗୀ ତାହା ହେଉଛି ଭକ୍ଷ୍ୟ, ଯାହା ଖାଦ୍ୟ ଉପଯୋଗୀ ନୁହେଁ ବା ଅନୁପଯୋଗୀ ତାହା ହେଉଛି ଅଭକ୍ଷ୍ୟ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବି କହୁଛନ୍ତି ତିନି ପ୍ରକାର ଖାଦ୍ୟ ଅଛି, ସାତ୍ୱିକ ଖାଦ୍ୟ, ରାଜସ୍ୱ ଖାଦ୍ୟ, ତାମସିକ ଖାଦ୍ୟ। ସାତ୍ୱିକ ଖାଦ୍ୟ କ'ଣ କରେ, ଆୟୁ ବଳ କାରକ, ମାନେ ସାତ୍ୱିକ ଖାଦ୍ୟ ଖାଇଲେ ଆପଣଙ୍କ ଆୟୁଷ ବଢ଼ିବ, ବଳ ବଢ଼ିବ, ଲେଖା ହେଇଛି ସୁଖ ପ୍ରୀତି ବିବର୍ଦ୍ଧନା, ଆପଣ ଭିତରେ ସନ୍ତୋଷ ଦେବ, ଶାନ୍ତି ଦେବ, ଆନନ୍ଦ ସେ ବଢ଼ିବ। ଯୋଉଟା ଖାଇଲେ ମଣିଷ ଭିତରେ ଆୟୁଷ ବଢ଼ିବ, ବଳ ବଢ଼ିବ, ସେଇଟା ସାତ୍ୱିକ ଖାଦ୍ୟ। ଆପଣ ତାକୁ କ୍ଷୀର କହନ୍ତୁ, ଘିଅ କହନ୍ତୁ, ଡାଲି କହନ୍ତୁ, ଏସବୁ ଖାଦ୍ୟ ହେଉଛି ସାତ୍ୱିକ ଖାଦ୍ୟ, ମାନେ ଶରୀରର ସବୁ ଅଙ୍ଗ ସଚଳ ରହିବ, ସତେଜ ରହିବ ସାତ୍ୱିକ ଖାଦ୍ୟରେ, ଯୋଉଟା ଦ୍ୱାରା କି ଆମ ଭିତରେ ଗୋଟେ ଆରୋଗ୍ୟ ଗୁଣ ସୃଷ୍ଟି ହେବ। ସେଇ ଖାଦ୍ୟ ଜଣେ ଗ୍ରହଣ କରିବ ଯାହା ଆମ ଭିତରେ ପରସ୍ପର ଭିତରେ ସ୍ନେହ ପ୍ରୀତି ମମତା ବଢ଼ିବ, ଯାହା କୁହାଯାଇ ସୁଖ ପ୍ରୀତି ବିବର୍ଦ୍ଧନା, ଜଣଙ୍କ ଭିତରେ ସୁଖ ପ୍ରୀତି ମମତା ଏଇ ଗୁଣ ବଢ଼ିବ। ଯୋଉଟା ଗୁରୁପାକ ଖାଦ୍ୟ, ଗୋଟେ ଲଘୁପାକ ଖାଦ୍ୟ ଅଛି, ଗୋଟେ ଗୁରୁପାକ ଖାଦ୍ୟ ଅଛି। ଗୁରୁପାକ ଖାଦ୍ୟ ଖାଇଲେ କ'ଣ ହବ, ପେଟରେ ହଜମ ଯଦି ନହେଲା ସେ ଖାଦ୍ୟ କେବେ ବି ଖାଇବା ଉଚିତ ନୁହଁ, ଯାହାକୁ ମା କହୁଛନ୍ତି ନିଶା ଦ୍ରବ୍ୟ ଜିନିଷ। ନିଶା ଦ୍ରବ୍ୟ ଜିନିଷ ଖାଇଲେ କ'ଣ ହୁଏ, ମଣିଷର ସ୍ମୃତି ଶକ୍ତି କମିଯାଏ, ଚିନ୍ତା ଶକ୍ତି କମିଯାଏ, ଆୟୁଷ କମିଯାଏ, ଯୋଉଟାକି ମଣିଷ ପାଇଁ ହାନିକାରକ, ଯୋଉଟା ବୁଦ୍ଧିହୀନ ଖାଦ୍ୟ, ସେଟାକୁ ଅଭକ୍ଷ କୁହାଯାଉଛି। ଏବଂ ମଣିଷ ସେଟା ଖାଇକି ମଧ୍ୟ ସେନ୍ସଲେସ୍ ହେଉଛି, ବହୁ ସମୟରେ ସଂଖ୍ୟାହୀନ ଅଚେତ ହେଇଯାଉଛି। ଲୋକ କହୁଛି ଯେ ନା ଖାଇଦେଲି ଆରାମ ଲାଗିଲା, ମନଟା ଟିକେ ଖୁସି ହେଇଗଲା, କିନ୍ତୁ ସେ ଜାଣିନି ସେ ଖାଦ୍ୟ ଦ୍ୱାରା ଚେତନାର କେଉଁ ସ୍ତରକୁ ବା ରସାତଳକୁ ଆମେ ଖସି ପଡ଼ୁଛି, ଏକଥା ମଣିଷ ଜାଣିନି। ସେଥିପାଇଁ ଲେଖା ହେଲା ଆୟୁଷତ୍ୱାବଳା ରୋଗ୍ୟ ସୁଖପ୍ରୀତି ବିବର୍ଦ୍ଧନା ରସ୍ୟ ସ୍ନିଗ୍ଧ ସ୍ଥିରା ବିଦ୍ୟା ଆହାର ସାତ୍ୱିକ ପ୍ରିୟା। ତେଣୁ ଯୋଉ ଖାଦ୍ୟ ଖାଇଲେ ଆମର ଆୟୁଷ ବଢ଼ିବ, ମାନେ ବୁଦ୍ଧି ବଢ଼ିବ, ବଳ ବଢ଼ିବ ବା ଆରୋଗ୍ୟ ସୃଷ୍ଟି ହେବ, ଯୋଉଟାକି ରସଯୁକ୍ତ, ଆପଣ ତାକୁ ଫଳ ବି କହନ୍ତୁ, ପନିପରିବା କହନ୍ତୁ, ଏସବୁ ସାତ୍ୱିକ ଖାଦ୍ୟରେ ଅଛି, ଯୋଉଟା ସ୍ନିଗ୍ଧ ଏବଂ ସ୍ଥିର। ଏବଂ ଏଇ ଖାଦ୍ୟ ଖାଇବା ହେଉଛି ପ୍ରକୃତରେ ଯେ ସାତ୍ୱିକ ଲୋକ ତା ପାଇଁ ଖାଦ୍ୟ ପ୍ରିୟ। ରାଜସିକ ଲୋକମାନଙ୍କର କେଉଁ ଖାଦ୍ୟ ପ୍ରିୟ, ଲେଖା ହେଇଛି କଟୁମଳ ଲବଣ ତୃଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକ ମୟ ପ୍ରଦା। କଟୁମଳ, କଟୁ ହେଉଛି ପିତା, ଅମ୍ଳ ହେଉଛି ଖଟା, ଲବଣ କହିଲେ ଲୁଣ, ତୃଷ୍ଣ କହିଲେ ବେଶୀ ସିଝିଥିବା ଖାଦ୍ୟ, ତୀକ୍ଷ୍ଣ କହିଲେ ରାଗ, ରୁକ୍ଷ କହିଲେ ବାସି ଖାଦ୍ୟ, ବିଦାହୀନ ସିଝି ନଥିବା ଖାଦ୍ୟ। ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକ ମୟ ପ୍ରଦା, ଏସବୁ ରାଜସିକ ଲୋକମାନଙ୍କୁ ପ୍ରିୟ ଖାଦ୍ୟ। ଯେଉଁମାନେ ରାଜସିକ ପ୍ରକୃତିର ସେମାନଙ୍କୁ ଏଇ ଖାଦ୍ୟ ସବୁ ଭଲ ଲାଗେ, ବାସି ଖାଦ୍ୟ ଭଲ ଲାଗେ, ରାଗ ବେଶୀ ଭଲ ଲାଗେ, ଖଟା ବେଶୀ ଭଲ ଲାଗେ, ଲୁଣ ବେଶୀ ଭଲ ଲାଗେ। ଏବଂ ଏଇ ଦ୍ୱାରା ଏଇ ଖାଦ୍ୟ ଖାଦ୍ୟରେ କ'ଣ ହବ ନା ଦୁଃଖ ଶୋକ ମୟ ପ୍ରଦା, ଏ ଖାଦ୍ୟ ସାଙ୍ଗରେ ମଧ୍ୟ ଦୁଃଖ ଶୋକ ମଧ୍ୟ ଜୀବନରେ ନିଶ୍ଚୟ ଆସିବ, ସେ ଖାଦ୍ୟ ସହିତ ତା ଜଡ଼ିତ ହେଇକି ଅଛି। ଖାଦ୍ୟ ଖାଉଛନ୍ତି ମାନେ ତା ସାଙ୍ଗରେ ମଧ୍ୟ ସେ ଗୁଣଧର୍ମ ଅଛି। ପୁଣି କହନ୍ତି ତାମସିକ ଲୋକମାନଙ୍କର କ'ଣ ଖାଦ୍ୟ, ଯାତ ଯାମଗତ ରସନ ପୁତି ପର୍ଯ୍ୟୁଷିତଙ୍କ ଦତ୍ ଉଚ୍ଛିଷ୍ଟ ମତି ଚା ମେଧ୍ୟ ଭୋଜନ ତାମସ ପ୍ରିୟମ। ତାମସିକ ଲୋକମାନଙ୍କର କ'ଣ ଖାଦ୍ୟ ନା, ସେ କହିଲେ ଯାତ ଯାମଗତ ରସନ ପୁତି ପର୍ଯ୍ୟୁଷିତଙ୍କ ଦତ୍, ମାନେ ଯୋଉଟା ଯୋଉ ଖାଦ୍ୟ ରସ ନାହିଁ, ଶୁଖିଲା ଖାଦ୍ୟ, ଆଉ ଖାଦ୍ୟ ବନ୍ଧ ହେଉଥିବ, ବାସି ଖାଦ୍ୟ, ଦୁଇ ଦିନ ତିନି ଦିନ ଚାରି ଦିନ ଲେଖା ଲୋକ ଫ୍ରିଜ୍ ରଖିକି ଖାଉଥିବେ, ପାଞ୍ଚ ଦିନ ସାତ ଦିନ ରଖିକି ଖାଉଥିବେ, ମାନେ ବାସି ଖାଦ୍ୟ ପୁଣି ଅଇଁଠା ହେଇଥିବ ଏବଂ ସେଟା ଅପବିତ୍ର ଖାଦ୍ୟ, ସେଇ ଖାଦ୍ୟଗୁଡ଼ା ସବୁ ତାମସିକ ଲୋକମାନଙ୍କୁ ପ୍ରିୟ। କିଛି ଲୋକ ତ ମାନେ ଯେତିକି ଯେ ଖାଦ୍ୟ ପୁରୁଣା ହେଉଥାଏ ତାଙ୍କର ଟେଷ୍ଟ ମଧ୍ୟ ବଢ଼ିଯାଉଥାଏ, କ'ଣ ଆହୁରି ରଖି ରଖି ଟିକିଏ ଖାଉଥିବେ ଟିକିଏ ରଖୁଥିବେ, ଟିକିଏ ଖାଉଥିବେ ଟିକିଏ ରଖୁଥିବେ, ଏମିତି ଖାଆନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ମରିଥିବା ଲୋକକୁ ଭେଣ୍ଟିଲେଟର ରଖିଦେଲେ ତା ଜୀବନ କ'ଣ ଫେରିଆସେ ନା ଫେରିଆସିବ? ମରିଥିବା ଲୋକକୁ ଯଦି ଭେଣ୍ଟିଲେଟର ରଖିଦେଲେ ଜୀବନ ଫେରିଆସେନି, ଯୋଉ ଖାଦ୍ୟ ଥରେ ତିଆରି ହେଲା ତାକୁ ଫ୍ରିଜ୍ ରଖିଦେଲେ ତାର କ'ଣ ମୂଲ୍ୟବୋଧ ବଢ଼ିଗଲା? ତିନି ଦିନ ପାଞ୍ଚ ଦିନ ଲୋକ ରଖିକି ଖାଆନ୍ତି ଯେ, କିଛି ବଢ଼େନି, କିନ୍ତୁ ଲୋକ ସେ ସମୟରେ ସଚେତନ ନୁହଁ। ତେଣୁ ସେଇପାଇଁ ମା ବିବର୍ତ୍ତାରେ କହୁଛନ୍ତି ଜଣଙ୍କର ଖାଦ୍ୟ ଉପରେ ଉତ୍ତମ ବିଚାର କି ହୀନ ବିଚାର ବି ନିର୍ଭର କରୁଛି, ଖାଦ୍ୟ ସହିତ ଆମ ବିଚାର ଆମ ଚିନ୍ତା ବି ନିର୍ଭର କରୁଛି। ତିନିଟା ଶବ୍ଦ, ଗୋଟେ ଆମେ କହୁଛୁ ଖାଦ୍ୟ, ଗୋଟେ ହେଉଛି ଅନ୍ନ, ଆଉ ଗୋଟେ ହେଉଛି ଆହାର। ଏଇ ତିନିଟା ଶବ୍ଦ ଲୋକମାନେ କହନ୍ତି ଖାଦ୍ୟ ଅନ୍ନ ଆହାର, ଏ ଶବ୍ଦ ଭିନ୍ନ ଭିନ୍ନ ଲାଗୁଛି ଏବଂ ଭିନ୍ନ ଭିନ୍ନ ଅର୍ଥ ବି ଅଛି। ଭିନ୍ନ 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 ଅର୍ଥ କାହିଁକି ଅଛି, ଖାଦ୍ୟ ମାନେ ଆମେ ଯାହା ଖାଉଛୁ,
ରାତି ପାଇଲେ ଆମେ ଯାହା ଖାଉ ତାହା ଖାଦ୍ୟ। ଅନ୍ନ କହିଲେ ଅନ୍ନାଦ ଭକ୍ଷଣେ, ମାନେ ଯାହା ଆମେ ଭକ୍ଷଣ କରୁଛୁ ତାହା ହେଉଛି ଅନ୍ନ, ଏବଂ ଆହାର ମାନେ ଯାହା ଆମେ ଆହରଣ କରୁଛୁ। ଯେମିତି ଚକ୍ଷୁର ଆହାର କ'ଣ? ଦୃଶ୍ୟ। କର୍ଣ୍ଣର ଆହାର ହେଉଛି ଶବ୍ଦ। ନାକର ଆହାର ହେଉଛି ଗନ୍ଧ। ଆହରଣ କରୁଛି ନାସା, ଆହରଣ କରୁଛି ଚକ୍ଷୁ, ଆହରଣ କରୁଛି ଏସବୁ ଯାହା ଆହରଣ କରୁଛୁ ଆମେ ତାହେଲେ ଆହାର ବୋଲି ପାଉଛେ। ଗୋଟେ ଗାଡ଼ି ଚାଲିବା ପାଇଁ ଯଦି ପେଟ୍ରୋଲ ଦରକାର, ମଣିଷ ସେମିତି ଜୀବନ ଧାରଣ କରିବା ପାଇଁ ଖାଦ୍ୟ ବି ଦରକାର। ତେଣୁ ବଞ୍ଚିବା ପାଇଁ ବା ଜୀବନକୁ ଆଗକୁ ନେବା ପାଇଁ ଯଦି ଗୋଟେ ଆମେ ଖାଦ୍ୟ ଦରକାର, ଯଦି ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ବଦଳରେ ଯଦି ଆପଣ କିରୋସିନ ପକେଇଲେ, ଗାଡ଼ିର ଅବସ୍ଥା କ'ଣ ହେବ? ଇଞ୍ଜିନ କେତେ ଦିନ ଚାଲିବ? ଦୀପରେ ଘିଅ ବଦଳରେ ଯଦି ଆପଣ ପାଣି ପକେଇଲେ, ସେ ଦୀପ କେତେ ସମୟ ଜଳିବ ବା ସେ କେମିତି ଜଳିବ? ସେମିତି ଶରୀର ପାଇଁ ଯେଉଁ ଖାଦ୍ୟ ଦରକାର, ସେ ଖାଦ୍ୟ ବଦଳରେ ଯଦି ଅଖାଦ୍ୟ ବି ମଣିଷ ପ୍ରବେଶ କରିଲା, ତାହେଲେ ସେ ଶରୀର ଅବସ୍ଥା ବି କ'ଣ ହେବ? ଆଜି ବହୁତ ରୋଗ କେବଳ ଖାଦ୍ୟକୁ ନେଇ। ଆଜି ଯଦି ମଣିଷ ଅସୁସ୍ଥ ହେଉଛି, ଯଦି ଆଜି ମଣିଷ ଚିନ୍ତାଗ୍ରସ୍ତ ହେଉଛି, ନିରାଶା, ହତାଶା, ତାମସିକତା ଏସବୁ ଯଦି ଗ୍ରାସ କରୁଛି, 99% ଯଦି ଦେଖିବା ଆମେ ଖାଦ୍ୟ ତା ପଛରେ ମୂଳ ଦାୟୀ। ଏବେ ତ ବୈଜ୍ଞାନିକମାନେ ବି କହୁଛନ୍ତି ଆପଣ ସବୁଦିନ କିଛି କିଛି ପନିପରିବା, ସବୁଜ ପନିପରିବା ଖାଆନ୍ତୁ। ଏକଥା ବୈଜ୍ଞାନିକମାନେ ବି କହୁଛନ୍ତି, କାହିଁକି ନା ସବୁଜ ପନିପରିବା ଭିତରେ ମଧ୍ୟ ସବୁ ଖାଦ୍ୟ ସାର ଅଛି। ଏମିତି କୌଣସି ଶ୍ୱେତସାର କହନ୍ତୁ ଯାହା ଯାହା ଆମେ ପୁଷ୍ଟିସାର କଥା କହୁଛୁ, ପନିପରିବା ଭିତରେ ସବୁ ଖାଦ୍ୟ ଅଛି ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ କହିଲେଣି। ତେଣୁ ସେଇ କଥାକୁ ଯଦି ଚିନ୍ତା କରାଯାଏ, ତେଣୁ ସୁଷମ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ଏସବୁ ଖାଇବା ଉପରେ ମଣିଷ ଗୁରୁତ୍ୱ ଦେବା ଦରକାର। ଆମେ ଯେତେବେଳେ ଶରୀରରେ ଖାଦ୍ୟ ଗ୍ରହଣ କରୁଛୁ, ଶରୀରରେ ଖାଦ୍ୟ କ'ଣ ପାଇଁ ଗ୍ରହଣ କରିବା? ଶରୀରକୁ ପୁଷ୍ଟି ସାଧନ ପାଇଁ ନା ଜୀବର ସନ୍ତୋଷ ପାଇଁ? ଶିକ୍ଷା ବହିରେ ମା ସିଧାସଳଖ ଲେଖିଲେ ଖାଦ୍ୟଟି ହେବା ଦରକାର ଲଘୁପାକ ଏବଂ ସ୍ୱାସ୍ଥ୍ୟକର। ଖାଦ୍ୟଟା ଲଘୁପାକ, ଲଘୁପାକ ମାନେ ଖାଦ୍ୟଟା ସରଳ ହେବ, ତରଳ ହେବ, ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କର ଶୀଘ୍ର ହଜମ ହେବ, ଆଉ ସ୍ୱାସ୍ଥ୍ୟକର ଯାହା ଦେହ ପାଇଁ ଉପକାରୀ, ଦେହ ପାଇଁ ଯେଉଁଟା ଆବଶ୍ୟକ। ଏବଂ ସାରମାନଙ୍କୁ କହିଲେ କ୍ଷୁଧାବର୍ଦ୍ଧକ, ଏମିତି ଖାଦ୍ୟ ଆପଣ ଖାଇବେନି, ଖାଇଦେଲା ପରେ ଯେମିତି 6 ଘଣ୍ଟା ଭୋକ ହେବନି ବା 8 ଘଣ୍ଟା ଭୋକ ହେବନି, ସେମିତି ଖାଦ୍ୟ ଖାଇବା ପାଇଁ ମା ମନା କରୁଛନ୍ତି। କ୍ଷୁଧାବର୍ଦ୍ଧକ, ଯେଉଁ ଖାଦ୍ୟ ଖାଇଲେ 2-3 ଘଣ୍ଟା ପରେ ହଜମ ହେଇଯିବ। ଖାଦ୍ୟ ଖାଇବେ ଯେମିତି ଖାଦ୍ୟ ପଛରେ ଯେମିତି ଆପଣଙ୍କୁ ଭୋକ ଲାଗୁଥିବ ସେଗୁଡ଼ା ଖାଦ୍ୟ କ'ଣ? ତାମାନେ ଆପଣ ସବୁଜ ପନିପରିବା ଖାଇବେ ବା ଫଳଜାତୀୟ ଜିନିଷ ଖାଇଲେ ସେ ଖାଦ୍ୟ ଆପଣଙ୍କ ପେଟରେ ଅଜୀର୍ଣ୍ଣ ହେବନି, ସେ କେବେ ଗୁରୁପା ଖାଦ୍ୟ ନୁହଁ, ସେଇ ଖାଦ୍ୟ ଖାଇବେ ମା କହୁଛନ୍ତି। ତେଣୁ ଯେଉଁଟାକି ପେଟର ପୂରଣ ପାଇଁ, ଆମ ଭିତରେ ଗୋଟେ ବୋଝ ପାଇଁ ଯେଉଁ ହଲା ଭଳି ଯେଉଁ ଖାଦ୍ୟ ଦରକାର, ସେ ଖାଦ୍ୟକୁ ମା କହୁଛନ୍ତି ତାକୁ ବାଦ ଦେବାକୁ ପଡ଼ିବ। ଆପଣ ଦୈନନ୍ଦିନ ଖାଦ୍ୟ ତାଲିକାରୁ ଯେଉଁ ଖାଦ୍ୟ କେବଳ ଖାଲି ଉଦର ପୂର୍ତ୍ତି ପାଇଁ ଅଛି ବା ପେଟକୁ ମାନେ ପୁରିବା ପାଇଁ ଅଛି, ସେ ଖାଦ୍ୟକୁ ପୁରା ପୁରି ସର୍ବଥା ତ୍ୟାଜ୍ୟ ବାଦ ଦେବ। ମା କହିଲେ ଖାଦ୍ୟଟା ସୁସ୍ୱାଦୁ ହେବ ଆଉ ସାଧା ସିଧା ହେବ। ସୁସ୍ୱାଦୁ ମାନେ ନେଇ ଖାଲି ତେଲ ଢଳା ହେବ, ଖାଲି ମସଲା ଦିଆଯିବ, ଯେତେ ପ୍ରକାର ମସଲା ଦିବ ସେ କଥା ମା କହୁଛନ୍ତି, ଖାଦ୍ୟ ସ୍ୱାଦପୂର୍ଣ୍ଣ ହେବ। ସ୍ୱାଦହୀନ ଖାଦ୍ୟ କାହିଁ ଜଣେ ଖାଇବ? ଖାଦ୍ୟଟା ସୁସ୍ୱାଦ ବୋଲି ମା ଲେଖିଲେ, ଏବଂ ସାଧା ସିଧା ଯେଉଁଟା ମଣିଷ ଶରୀର ପାଇଁ ଦରକାର, ରସନା ତୃପ୍ତି ପାଇଁ ନୁହଁ, ଜୀବନ ଲାଳସା ପାଇଁ ନୁହଁ, ଖାଦ୍ୟଟା ଏମିତିଆର ଗ୍ରହଣ କରାଯିବ ଯାହା ଶରୀରକୁ ଜୀବନକୁ ଆଗକୁ ନେବ। ରସନା ପରିତୃପ୍ତି ପାଇଁ ଖାଦ୍ୟ କେବେ ଗ୍ରହଣ କରାଯିବ ନାହିଁ, ଯୋଗ ଜୀବନ ପାଇଁ, ଆଧ୍ୟାତ୍ମିକ ଜୀବନ ପାଇଁ। ଏବଂ ମା କହିଲେ ପୁଣି କହିଲେ ଯେଉଁଟା ପ୍ରକୃତିର ଅନୁକୂଳ, ପ୍ରକୃତିର ଅନୁକୂଳ ତାମାନେ ଗୋଟେ ଶରୀର ତିଆରି ହେଇଛି, ଶରୀର ଯେଉଁ ଖାଦ୍ୟକୁ ଖାଇଲେ ଶରୀରରେ କ'ଣ ଗୁରୁପାକ ଅବସ୍ଥା ଆସିବ ନାହିଁ ବା ଶରୀର ପାଇଁ ବୋଝ ହେବ ନାହିଁ ସେଇ ଖାଦ୍ୟ। ଆଉ ଗୋଟେ ଜାଗାରେ ମା ଲେଖିଲେ ନୈଶ୍ୟ ଭୋଜି ସର୍ବଥା ତ୍ୟାଜ୍ୟ, ସର୍ବଥା ତ୍ୟାଜ୍ୟ କେବେ ବି ଖାଇବା କଥା ନୁହଁ। ନୈଶ୍ୟ ଭୋଜି ମାନେ ଡେରିରେ, ଲେଟ୍ ନାଇଟ୍ରେ, ରାତି 12 ପରେ, ରାତି 2 ପରେ, ଭୋଜି ମାନଙ୍କରେ ଯେଉଁ ଲୋକମାନେ ସବୁ ରାତି 12, 2 ଯେଉଁମାନେ ଖାଆନ୍ତି ସେଇ ଖାଦ୍ୟ ଖାଇବାକୁ ମା ପୁରା ଷ୍ଟ୍ରିକ୍ଟ ମନା କଲେ, ସର୍ବଥା ତ୍ୟାଜ୍ୟ। ତେଣୁ ଖାଦ୍ୟ ସମ୍ପର୍କରେ କିଏ ସେ ନିର୍ଦ୍ଦେଶ କରିବ? ଆପଣ ଘରମାନଙ୍କରେ ଛୋଟ ପିଲାମାନଙ୍କୁ ଅଣ୍ଡା ଖାଇବା କିଏ ଶିଖେଇଲା? ପିଲାମାନଙ୍କୁ ଅଣ୍ଡା ଖାଇବା କିଏ ଶିଖଉଛି? ଆପଣ କହିବେ ସରକାର ଶିଖୁଛି, ସରକାରୀ ସ୍କୁଲ ମାନଙ୍କରେ ହଁ ଅଣ୍ଡା ଖାଇବା ଦିଆହେଲା, ପ୍ରାଇଭେଟ ସ୍କୁଲ ମାନଙ୍କରେ କେଉଁ ସରକାର ଦେଉନି, ସେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଅଣ୍ଡା ଖାଇବା କିଏ ଶିଖୁଛି? ପିଲାମାନଙ୍କୁ ଯେତେବେଳେ ଘରମାନଙ୍କରେ ଆପଣ ଏଇଭଳିଆ ଖାଦ୍ୟ ଖାଇବା ପାଇଁ ଛୋଟବେଳୁ ତାଙ୍କୁ ଶିଖେଇଲେ, ଧୀରେ ଧୀରେ ପିଲା ଯେତେବେଳେ ସେଇ ଖାଦ୍ୟ ପ୍ରତି ଅଭ୍ୟସ୍ତ ହେଇଗଲା, ତା ପରବର୍ତ୍ତୀ ଜୀବନ କ'ଣ ହେବ? ଏବଂ ସେଇ ଖାଦ୍ୟ ସହିତ ତା ଜିଭରେ ଏମିତି ଗୋଟେ ସମ୍ପର୍କ ହେଇଗଲା, ସେ ଖାଦ୍ୟ ନହେଲେ ତାକୁ ରୁଚିଲାନି, ତାକୁ ଭଲ ଲାଗିଲାନି। କିନ୍ତୁ ମା ଖାଦ୍ୟ ସମ୍ପର୍କରେ କେତେ କଥା କହୁଛନ୍ତି, ସେ କହୁଛନ୍ତି ଏଠି କାହାକୁ ବାଧ୍ୟ ବାଧକତା କରି ଖାଦ୍ୟ ଉପରେ ମୁଁ କଟକଣା କରିବା ପାଇଁ କହୁନାହିଁ। ତାର କାରଣ ବି ମା କହୁଛି, କାହିଁକି କହୁନାହିଁ ନା, ମଣିଷ ନିଜେ ସଚେତନ ନହେଲେ ବାଧ୍ୟ କରି କାହା କହିକି ମଧ୍ୟ କିଛି ଲାଭ ନାହିଁ। କାରଣ ଆପଣ ଯଦି ବାଧ୍ୟ କରିଦିଆଯିବ, କଟକଣା କରିଦିଆଯିବ, ଆପଣଙ୍କ ଜୀବନରେ ଲାଳ ବହୁଥିବ, ଖାଦ୍ୟ ପ୍ରତି ଗୋଟେ ପ୍ରବଳ ଲାଳସା ଥିବ, କିନ୍ତୁ କଟକଣା ହେତୁ ଖାଉନଥିବେ, ଲାଭଟା କ'ଣ? ଆଜି ଗୁରୁବାର ବୋଲି ମନେ କରନ୍ତୁ, ଆଜି ଆମିଷ ମୁଁ ଖାଇବି ନାହିଁ, ଗୋଟେ କଟକଣା ଅଛି,
କିନ୍ତୁ ଆଖି ସାମ୍ନାରେ ଖାଲି ସେ ଝୋଳ ଦେଖାଯାଉଥିବ, ସେ ଚିକେନ୍ ଦେଖାଯାଉଥିବ, ସେ ମଟନ୍ ଦେଖାଯାଉଥିବ, ଇଏ କଟକଣାର କିଛି ଅର୍ଥ ନାହିଁ, ଇଏ ରଖାଇବାର ମଧ୍ୟ କିଛି ମାନେ ନାହିଁ। ତେଣୁ ଜୀବନ ଭିତରେ ଯଦି ଜଣେ ଚେତନା ଭିତରେ ଯଦି ସେ ଖାଦ୍ୟକୁ ଯଦି ସେ ତ୍ୟାଗ କରୁନାହିଁ, ବାହାରୁ ନିୟମ କଟକଣା କରିକି ମଧ୍ୟ ଏ ସମ୍ପର୍କରେ କିଛି ଅର୍ଥ ବି ତାର ନାହିଁ। ତେଣୁ ବ୍ୟକ୍ତି ସଚେତନ ହେବ ତା ଶରୀର ପାଇଁ କେଉଁ ଖାଦ୍ୟ ଦରକାର, ମା ଯେମିତି କହିଲେ ପ୍ରକୃତିର ଯାହା ଅନୁକୂଳ, ତା ଶରୀରକୁ ଅଭିବୃଦ୍ଧି କରିବା ପାଇଁ ଯେଉଁ ଖାଦ୍ୟ ଦରକାର ସେହି ଖାଦ୍ୟ ଖାଇବ। ମନେ କରନ୍ତୁ ଜଣେ ସିଆଚିନ୍ରେ ଯବାନ ଭାବରେ ଚାକିରି କରିଛି, ବରଫ ଭିତରେ ରହୁଛନ୍ତି, ସାରା ଜୀବନ ବରଫ ଭିତରେ ଚାକିରି କରୁଛନ୍ତି, ସେଇ ଜାଗାରେ ମନେ କରନ୍ତୁ ମାଂସ ଖାଇବା ଦରକାର, ତାଙ୍କ ପାଇଁ ମାଂସ ଖାଇବା ଆବଶ୍ୟକ, ସେମାନେ ସେନା ସୈନିକ ଚାକିରି କରୁଛନ୍ତି, ସେହି ଖାଦ୍ୟ ନ ଖାଇଲେ ତାଙ୍କ ଶରୀର ପାଇଁ ଯଦି ଉଷ୍ମତା ଦରକାର ସେ ଖାଦ୍ୟ ଆସିବନି, ତାଙ୍କ ପାଇଁ ସେହି ଖାଦ୍ୟ ଦରକାର। କିନ୍ତୁ ଆପଣ ସେମିତି ବିଭାଗରେ ଚାକିରି କରୁନାହାନ୍ତି, ଗୋଟେ ସାଧାରଣ ଜୀବନଯାପନ କରୁଛନ୍ତି, ସେଇ ଜାଗାରେ ଯଦି ଆପଣ କହିବେ ମୋ ପାଇଁ ବି ସେଇ ଖାଦ୍ୟ ଦରକାର, ଏଇ ଜାଗାରେ ସମସ୍ୟା ସୃଷ୍ଟି ହେବ, ଆପଣ ଶରୀର ଭୂତ ଗ୍ରହଣ କରିବ ନାହିଁ। ଆଉ ଗୋଟେ ଜାଗାରେ ମାଗୁ କହୁଛନ୍ତି, ଯଦି ଜଣଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ଖାଇବା ଅନିଚ୍ଛା ଅଛି, ଆପଣ ତାକୁ କେବେ ବାଧ୍ୟ କରି ଖାଇବାକୁ ଦିଅନ୍ତୁ ନାହିଁ। ଶିକ୍ଷା ଭାବରେ ଆପଣ ଦେଖନ୍ତୁ, ମା ଶବ୍ଦ ଏଇ ଶବ୍ଦକୁ ସିଧା ଅସଲ ଲେଖନ୍ତି, ଯଦି ଜଣଙ୍କ ଭିତରେ ଅନିଚ୍ଛା ଅଛି, ନା ମୁଁ ଏଇ ଖାଦ୍ୟ ଖାଇବାକୁ ଚାହୁଁନି, ଆପଣ ତାକୁ ଜୋର ଜବରଦସ୍ତ କରିକି ବାଧ୍ୟ କରିକି ଏବେ ଖୁଆନ୍ତୁ ନାହିଁ, ଯୋଉଟାକି ଘର ଭିତରେ ବେଶୀ କରି ମା ମାନେ କରନ୍ତି। ଛୁଆ ଛୁଆ ଯଦି କହୁଥିବ ମୁଁ ଅଣ୍ଡା ଖାଇବିନି, ଜବରଦସ୍ତ ତା ପାଟିରେ ଖୁଆନ୍ତୁ। ଛୁଆ ଯଦି କହୁଥିବ ମାଛ ଖାଇବି ନାହିଁ, ତାକୁ ଜବରଦସ୍ତ 10 ପ୍ରକାର ଉଦାହରଣ ଦେଇକି 10 ପ୍ରକାର କଥା କହି ତ ବୁଝିକି ଖୁଆଯାଉଥିବ। ତାମାନେ ମା କହିଲେ ଗୋଟେ ଶରୀରର ଗୋଟେ ସ୍ୱାଭାବିକ କ୍ରିୟା ଅଛି, ସେ ଜାଣିପାରେ କୋଉ ଖାଦ୍ୟ ମୋର ଦରକାର କୋଉ ଖାଦ୍ୟ ମୋର ଦରକାର ନାହିଁ। ଏବଂ କେତେକ ଛୋଟ ପିଲା ବି ଜାଣିପାରନ୍ତି, ବୟସ ହେଲେ ତ ବା ଯୋଗ ସାଧନାଙ୍କର ଜଣେ କଥା ଜାଣିବ ତା ଶରୀର ପାଇଁ କୋଉ ଖାଦ୍ୟ ଦରକାର ବା କୋଉ ଖାଦ୍ୟ ଦରକାର ନାହିଁ। କିନ୍ତୁ କେତେକ ଛୋଟ ପିଲାମାନଙ୍କୁ ଜାଣିପାରନ୍ତି କୋଉ ଖାଦ୍ୟ ଖାଇବା ଆବଶ୍ୟକ କୋଉ ଖାଦ୍ୟ ଆବଶ୍ୟକ ନାହିଁ, ସେମାନେ ଜାଣିକି ଆଭଏଡ କରନ୍ତି। କିନ୍ତୁ ବଡ଼ମାନେ ବୁଝନ୍ତି, ଏଇଟା ଖା ଭିଟାମିନ ଅଛି, ଏଇ ଖାଦ୍ୟ ଖା ପ୍ରୋଟିନ ଅଛି, ବା ଏଇ ଖାଦ୍ୟ ଖାଇଲେ ତୁ ଶୀଘ୍ର ଶୀଘ୍ର ବଢ଼ିବୁ ବା ଶୀଘ୍ର ଶୀଘ୍ର ତୋର ଶାରୀରିକ ଅଭିବୃଦ୍ଧି ହେବ। ଅନେକ ଖାଦ୍ୟକୁ ତାଙ୍କୁ ବୁଝେଇକି ତାଙ୍କ ମନକୁ ପରିବର୍ତ୍ତନ କରିକି ତାଙ୍କୁ ଖାଇବାକୁ ଦେବେ। ମା ସିଧାସଳଖ ମନା କଲେ ନାହିଁ, ଯଦି ମନା କରୁଛି ତ କେବେ ମଧ୍ୟ ସେଗୁଡ଼ା ଖାଦ୍ୟ ଦିଅନ୍ତୁ ନାହିଁ। ଏପରିକି ମା ତ ନିଜେ ହିଁ ମୂଳରୁ ନିରାମିଷ ଥିଲେ, ମା ଆମିଷ ଖାଉନଥିଲେ, ତାଙ୍କୁ ଡାକ୍ତରମାନେ ବାଧ୍ୟ କରିକି ଚିକେନ୍ ସୁପ୍ ଦେଲେ। ଯେତେବେଳେ ମାଙ୍କର ଶରୀର ଅସୁସ୍ଥ ହେଲା, ଡାକ୍ତରମାନେ କହିଲେ ଚିକେନ୍ ସୁପ୍ ପିଇବା ଦରକାର, ମା ମନା କରିଥିଲେ ସେ କଥା, ମାଙ୍କର ସେଥିରେ ଆଗ୍ରହ ନଥିଲା। ଏବଂ କେହି କେହି ମଧ୍ୟ କହନ୍ତି ଶ୍ରୀ ଅରବିନ୍ଦ ବି କାଳେ ଖାଉଥିଲେ, ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିବା ପରେ ଏମିତି କୋଉଦିନ ଚିକେନ ମଟନ ଖାଇଛନ୍ତି, କୋଉ ବହିପତ୍ର ଆପଣ ମାନେ ପଢିଛନ୍ତି କି ଲେଖାଇଛନ୍ତି କୋଉ ବହିପତ୍ରରେ, ପଣ୍ଡିଚେରୀ ଆସିଲା ପରେ ଚିକେନ ମଟନ ଖାଉଥିଲେ, ଖାଇବା ପାଇଁ ପରିବା ପତ୍ର କିଛି ନଥିଲା, ବେଳେବେଳେ ଆମେ କହୁଛେ ଲଙ୍କା ଲଗେଇ ଖାଉଥିଲେ, ପୋଷାକ ବଦଳିବା ପାଇଁ ପୋଷାକ ନଥିଲା, କୋଉଦିନ ଶ୍ରୀରଙ୍ଗ ପଣ୍ଡିଚେରୀ ଆଶ୍ରମରେ ଏମିତି ଚିକେନ ଖାଉଥିଲେ ବା ମଟନ ଖାଉଥିଲେ, ଏ କଥା କୋଉ ବହିପତ୍ର ଲେଖା ହେଇଛି। କିନ୍ତୁ ଲୋକମାନେ କହନ୍ତି ଶ୍ରୀ ଅରବିନ୍ଦ ବି ଖାଉଥିଲେ କହନ୍ତି, ଏବଂ କିଏ କିଏ ଯୁକ୍ତିରେ କହନ୍ତି ସେ ତ ପଣ୍ଡିଚେରୀ ଆସିବା ପୂର୍ବରୁ ଖାଉଥିଲେ, ହଁ ପଣ୍ଡିଚେରୀକି ଆସିବା ପୂର୍ବରୁ ବରଦାର ଥିଲା ବେଳେ କି କୋଉ ସମୟରେ ହୁଏତ ସେ ଖାଇଥାଇ ପାରନ୍ତି, କୋଉଠି କୋଉଠି ଉଲ୍ଲେଖ ଅଛି ଖାଇଥାଇ ପାରନ୍ତି। କିନ୍ତୁ ପଣ୍ଡିଚେରୀକି ଆସିଲା ପରେ ସିଗରେଟ୍ ଆଣୁଥିଲେ ବୋଲି ମା ଥରେ କହିଦେଲେ, ପ୍ରଭୁ ଆପଣ ସିଗରେଟ୍ ଆଣୁଛନ୍ତି, ଆପଣ ଶିଷ୍ୟମାନେ ଆପଣଙ୍କୁ ଦେଖିଲେ ସେମାନେ କ'ଣ କରିବେ, ଏତିକି ମା ଯେମିତି କହିଦେଲେ ସେମାନେ ସେଇଦିନ ହିଁ ସିଗରେଟ୍ ଛାଡ଼ିବା ସିଗରେଟ୍ ଆଣିବା ଛାଡ଼ିଦେଲେ, କାରଣ ମା ପସନ୍ଦ କରନ୍ତି ନାହିଁ ସିଗରେଟ୍ ଟାଣିବା, ଆଶ୍ରମରେ ମା ନିୟମ କରିଛନ୍ତି ଧୂମପାନ ନିଷେଧ, ଶ୍ରୀରଙ୍ଗ ସିଗରେଟ୍ ଟାଣି ଛାଡ଼ିଦେଲେ। ତେଣୁ ଶ୍ରୀ ଅରବିନ୍ଦ ଜୀବନରେ ସବୁ ଛାଡ଼ିଛନ୍ତି, ପଦେ ପଦେ କଥାରେ ସିଗରେଟ୍ ଟାଣିବା ଛାଡ଼ିଦେଲେ, ଚାକିରି ଛାଡ଼ିଦେଲେ, ପରିବାର ଛାଡ଼ିଦେଲେ, ପତ୍ନୀ ଛାଡ଼ିଦେଲେ, ଜୀବନରେ ବିଳାସ ବ୍ୟସନ ଅୟସ ଆରାମ ସବୁ ଛାଡ଼ିଦେଲେ, ଦେଶ ପାଇଁ ଜୀବନରେ ସବୁ ଛାଡ଼ିଦେଲେ, ମାନବ ସେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଲେ, ଶ୍ରୀ ଅରବିନ୍ଦ କୋଉ ଭିତରେ ବାନ୍ଧି ହେଇକି ରହିଲେ ବା କୋଉଟା ଭିତରେ ବନ୍ଦୀ ହେଇକି ଅଛନ୍ତି, କୋଉ ଅଭ୍ୟାସ ଭିତରେ ବନ୍ଦୀ ହେଇକି ଅଛନ୍ତି, ନା କୋଉ ଧାରା ଭିତରେ ବନ୍ଦୀ ହେଇଛନ୍ତି, ସବୁକୁ ଜୀବନରେ ଅଭିଜ୍ଞତା ସ୍ୱରୂପ ନେଇଛି, ତାକୁ ସବୁ ଅତିକ୍ରମ କରିକି ଯାହା ଜୀବନ ପାଇଁ ଆବଶ୍ୟକ, ଯାହା ଚେତନା ପାଇଁ ଆବଶ୍ୟକ, ସେହିସବୁ କାର୍ଯ୍ୟକୁ ହିଁ ସେ କରିବାକୁ ଚାହୁଁଛନ୍ତି। ଏମିତି କୋଉଠି ଉଦାହରଣ ଅଛି କି ବା ଏମିତି କେହି କହନ୍ତି କି ଗୋଟେ ଶାକାହାରୀ ବ୍ୟକ୍ତି ରୋଗଗ୍ରସ୍ତ ହେଇଛି ଆଉ ତାପରେ ଡାକ୍ତରମାନେ କହନ୍ତୁ ଆମିଷ ଖା ରୋଗ ଭଲ ହେଇଯିବ, ଏମିତି କୋଉଠି ଗୋଟେ ଉଦାହରଣ ଅଛି? ଶାକାହାରୀ ଲୋକଟାକୁ ଡାକ୍ତର ଆମିଷ ଖାଇକି ତ ରୋଗ ଭଲ ହେବ ବୋଲି କହିବା, ଏମିତି କୋଉଠି ଉଦାହରଣ ନାହିଁ। ଆପଣ ଦେଖନ୍ତୁ ଜଣେ ଲୋକ ଜୀବନ ସାରା ଆମିଷ ନ ଖାଇକି ରହିପାରିବ କି ଜଣେ ଜୀବନ ସାରା 3 ଟାଇମ୍ ଯାକ ଆମିଷ ଖାଇକି ରହିପାରିବ କି? ସପ୍ତାହରେ ମନେ କରନ୍ତୁ ଆପଣ ସପ୍ତାହ ସାରା ନିରାମିଷ ଖାଦ୍ୟ ଖାଉଛନ୍ତି, କିଛି ଆପଣଙ୍କ ପାଇଁ ସମସ୍ୟା ନାହିଁ, କିନ୍ତୁ ସପ୍ତାହ ସାରା ଆପଣ ଆମିଷ ଖାଦ୍ୟ ଖାଆନ୍ତୁ, ସମସ୍ୟା ହେବ କି ନାହିଁ? ତାମାନେ ପ୍ରକୃତି ଯେଉଁ ଉପାଦାନରେ ମଣିଷକୁ ତିଆରି କରିଛି, ମଣିଷ ଶରୀର ପାଇଁ ଯେଉଁ ଖାଦ୍ୟ ଦରକାର ସେ ସେଇ ଖାଦ୍ୟ ଖାଇବ। ତେଣୁ ଆଜି ବିଭିନ୍ନ ପ୍ରକାର ଆଜି ପୃଥିବୀରେ ଯେତେ ସଂଖ୍ୟାରେ ପ୍ରାଣୀମାନଙ୍କୁ ହତ୍ୟା କରାହେଉଛି, କେବଳ ଜୀବ ଲାଳସା ପାଇଁ, କେବଳ ପେଟକୁ ମାନେ ଖୁସି ଦେବା ପାଇଁ, ଏବଂ ଦେଖନ୍ତୁ ଯଦି ଗଭୀର ଭାବରେ ଦେଖିବେ ସେ ପଶୁମାନେ ଆଜି ମଣିଷ ଉପରେ ପ୍ରତିଶୋଧ ନେଉଛନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଏଇଟା ମଣିଷର କର୍ମଫଳ,
ଛେଳି କୁକୁଡ଼ା ମାନଙ୍କ ଚିତ୍କାରରେ ତାଙ୍କ ଆର୍ତ୍ତନାଦରେ ଜଣେ କେମିତି ଉତ୍ତମ ଚେତନା ସମ୍ପୂର୍ଣ୍ଣ ମଣିଷଟେ ହବ, କେମିତି ଜଣେ ଆଶା କରିବ ଆମ ଜିଭ ଲାଳସା ପାଇଁ, ଆମ ପାଇଁ କୁକୁଡ଼ା ମାରିବା, ଆମ ପାଇଁ ଛେଳି ମାରିବା, ଆମ ପାଇଁ ଯାହା ମାରିକି ସେଇଥିରେ ଆମେ ଜଣେ ଯୋଗୀ ହେବା, ଆମେ ଜଣେ ସାଧକ ହେବା, ବା ଆମେ ଉତ୍ତମ ଚେତନା ସମ୍ପୂର୍ଣ୍ଣ ବ୍ୟକ୍ତି ହେବା, ଏଇଟା କେମିତି ଜଣେ ଆଶା କରିବ, କେମିତି ଆଶା କରାଯାଇପାରେ? ସାଧାରଣ ଭାବରେ ଲୋକ କଥାଟି ଅଛି, ଦୁହିଲା ଗାଈ ମୁହଁରେ କ୍ଷୀର, ଏଇଟା ଗ୍ରାମର ଲୋକମାନେ କହନ୍ତି ବା ଗ୍ରାମାଞ୍ଚଳରେ ପ୍ରବାଦ ଅଛି, ଦୁହିଲା ଗାଈ ମୁହଁରେ କ୍ଷୀର। ତାମାନେ ଯୋଉ ଗାଈ କ୍ଷୀର ଦିଏ ତାକୁ ଆପଣ ଯେତିକି ଭଲ ଖାଦ୍ୟ ଦେବେ ସେ ଅନୁସାରେ ଭଲ କ୍ଷୀର ଦେବ, ମାନେ ଦୁହାଳିଆ ଗାଈ ମୁହଁରେ କ୍ଷୀର ବୋଲି କହନ୍ତି। ଏ କଥାଟି ଗାଈ କ୍ଷେତ୍ର ସିନା କୁହାଯାଇଛି, ଏ କଥାଟା ସମସ୍ତଙ୍କ କ୍ଷେତ୍ର ପ୍ରଯୁଜ୍ୟ। ତାମାନେ ଭଲ ଖାଇଲେ ଜଣେ ଭଲ ରହେ, ଭଲ ଖାଦ୍ୟ ଖାଇଲେ ଜଣେ ସୁସ୍ଥ ରହେ। ଆଉ ଆଜି ତ ସଂସାରରେ ପ୍ରମାଣିତ ହୋଇଗଲା ସ୍ୱାସ୍ଥ୍ୟ ଠାରୁ ଆଉ ମୂଲ୍ୟବାନ ସମ୍ପଦ କହିଲେ କିଛି ନାହିଁ। ଏବେ କରୋନା ଶିଖେଇଦେଲା ମଣିଷକୁ ସ୍ୱାସ୍ଥ୍ୟ ଠାରୁ ସଂସାରରେ ମୂଲ୍ୟବାନ କିଛି ସମ୍ପତ୍ତି ନାହିଁ। ଘର ଥାଉ, ଜମି ଥାଉ, ସମ୍ପତ୍ତି ଥାଉ, ଯେତେ ଯାହା ଥାଉ, ଯଦି ସ୍ୱାସ୍ଥ୍ୟ ବି ମଣିଷର ଭଲ ନାହିଁ, ଯଦି ବିଗିଡ଼ିଗଲା ତାହେଲେ ସବୁ ଥାଇକି ତୁଚ୍ଛ। ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜି ହେଇଛନ୍ତି ବା ଡାକ୍ତରଙ୍କୁ ପାଖରେ ନେଇକି ଭେଟିଛନ୍ତି, କିନ୍ତୁ ଜୀବନ ଫେରି ନାହିଁ, କରୋନା ନେଇଯାଇଛି। ଏବଂ ଏହା ହିଁ ବର୍ତ୍ତମାନ ପ୍ରମାଣ କରୁଛି ସ୍ୱାସ୍ଥ୍ୟ ଠାରୁ ଶରୀର ଠାରୁ ଆଉ କ'ଣ ସଂସାରରେ ମୂଲ୍ୟବାନ ଜିନିଷ ଅଛି। ଏବଂ ଯେଉଁଟା ଏତେ ମୂଲ୍ୟବାନ, ଯେଉଁ ସ୍ୱାସ୍ଥ୍ୟ ମଣିଷ ପାଇଁ ଏତେ ମୂଲ୍ୟବାନ, ସେ ସ୍ୱାସ୍ଥ୍ୟ ପାଇଁ ମଣିଷ କେତେ ଯତ୍ନଶୀଳ, ସେ ସ୍ୱାସ୍ଥ୍ୟ ପାଇଁ ମଣିଷ କେତେ ଚିନ୍ତା କରୁଛି। ତେଣୁ ସମସ୍ତେ ଆମେ ଜାଣିଛନ୍ତି ଯେ ଶରୀର ପାଇଁ ଭଲ ଖାଦ୍ୟ ଦରକାର। ତେଣୁ ଶରୀର ପାଇଁ ଯଦି ଭଲ ଖାଦ୍ୟ ଦରକାର, କିନ୍ତୁ କେତେକ ଲୋକ ତାଙ୍କ ଭିତରେ ଯେଉଁ ସୀମିତ ଭାବନା, ଯେଉଁ ସଂକୀର୍ଣ୍ଣ ଭାବନାରେ ସେମାନେ ଭଲ ଖାଦ୍ୟ ବି ଖାଆନ୍ତିନି, ମାନେ ଯାହାର ନାହିଁ ସିଏ ତ ଖାଉ ନାହିଁ, ଯାହାର ଅଛି ମଧ୍ୟ ତା ଭିତରେ ଏତେ ସଂକୀର୍ଣ୍ଣତା, ଏତେ ସୀମିତତା ଯେ ବା ଏମିତି ଗୋଟେ ଲୋଭ ହୋଇ ଅଛି ଯେ ସିଏ ବି ଭଲ ଖାଦ୍ୟ ଖାଉନି। ତାହେଲେ ପ୍ରଥମ ପ୍ରଶ୍ନ ଆସିବ, ଭଲ ଖାଇବା ମାନେ କ'ଣ? କ'ଣଟା ଭଲ ଖାଇବା? ଭଲ ଖାଦ୍ୟ କ'ଣ? କେଉଁ ଖାଦ୍ୟଟା ଭଲ ଖାଦ୍ୟ? ପ୍ରାଣୀ ଜଗତରେ ବର୍ତ୍ତମାନ ମଣିଷ ହେଉଛି ଗୋଟେ ସର୍ବଭକ୍ଷୀ ପ୍ରାଣୀ। ସର୍ବଭକ୍ଷୀ ପ୍ରାଣୀ ମାନେ ପଶୁମାନଙ୍କୁ ଆପଣ ଦେଖନ୍ତୁ, ସେମାନେ ଭୋକିଲା ହେଲେ ଖାଆନ୍ତି। ଆମେ ଦେଖୁଛନ୍ତି ବଜାର ମାନଙ୍କରେ ଯୋଉ ବୁଲା ଗାଈ ଗୋରୁ ମାନେ ବୁଲୁଥାନ୍ତି ବା ସଙ୍ଗଠ ବୁଲୁଥାଏ ବା ଛେଳିମାନେ ବୁଲୁଥାନ୍ତି, ସେମାନେ ଏତେ ଭୋକିଲା ହେଇଥାନ୍ତି ଯେ କାଗଜରୁ ଖାଇଯାନ୍ତି, ଜରି ଖାଇଯାନ୍ତି, ପଲିଥିନ୍ ଖାଇଯାନ୍ତି, ମାନେ ଭୋକ ପାଇ ସେମାନେ ସବୁ ଖାଇଯାନ୍ତି। ମଣିଷ ଭୋକ ନଥାଇକି ମଧ୍ୟ ସବୁ ଖାଏ, ପଶୁମାନେ ଭୋକ ପାଇଁ ସବୁ ଖାଆନ୍ତି, ମଣିଷ ଭୋକ ନଥାଇକି ବି ସବୁ ଖାଏ, ମାନେ ଭକ୍ଷ୍ୟ ଅଭକ୍ଷ୍ୟ ସବୁ ମଣିଷ ଭକ୍ଷ୍ୟ ନଥାଏ, ଯୋଉଟା ତା ଶରୀର ପାଇଁ ଦରକାର ସେଟା ବି ଖାଏ, ଯୋଉଟା ଶରୀର ପାଇଁ ଦରକାର ନାହିଁ ସେ କଥା ବି ଖାଏ। ତା ନିଷିଦ୍ଧ ଖାଦ୍ୟ ଜାଣି ଜାଣିକି ମଧ୍ୟ ମଣିଷ ଖାଏ, ଶାସ୍ତ୍ର ଲେଖା ହେଇଛି କୋଉଟା ନିଷିଦ୍ଧ ଖାଦ୍ୟ, ଯୋଉଟା ଅପ୍ରାକୃତିକ ଖାଦ୍ୟ, କୋଉଟା ଅପ୍ରାକୃତିକ ଖାଦ୍ୟ ବା କୋଉଟା ପ୍ରାକୃତିକ ଖାଦ୍ୟ, ଏ କଥା ବର୍ଣ୍ଣନା ଅଛି, ବିଜ୍ଞାନରେ ବର୍ଣ୍ଣନା ହେଇଛି, ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଅଛି। ଏ ସତ୍ୟ ମଧ୍ୟ ମଣିଷ ଦେଖନ୍ତୁ ଗୋଟେ ବନ୍ଧା ହେଇଥିବା ପ୍ରାଣୀମାନଙ୍କୁ, ସ୍ୱାଧୀନରେ ଉଡ଼ୁଥିବା ପଶୁପକ୍ଷୀ ମାନଙ୍କୁ ମଣିଷ ନିଜର ଜୀବକୁ ସନ୍ତୁଷ୍ଟ କରିବା ପାଇଁ ଖାଏ। ଯଦି ଚିନ୍ତା କରି ଶିଖିବା ଜୀବନ ବଞ୍ଚିବା ପାଇଁ, ଯଦି ଅମ୍ଳଜାନ ଦରକାର ବଞ୍ଚିବା ପାଇଁ, ଯଦି ଆମର ଅମ୍ଳଜାନ ଆବଶ୍ୟକ ହେଉଛି, ସେ ଅମ୍ଳଜାନକୁ ଯିଏ ଆମ ଶରୀରରେ କାର୍ଯ୍ୟକାରୀ କରିବ, ଯେଉଁ ଫୁସ୍ଫୁସ୍, ସେ ଫୁସ୍ଫୁସ୍ ଯଦି ଖରାପ ହେଇଗଲା ସେ ଅମ୍ଳଜାନ କେମିତି କାର୍ଯ୍ୟକାରୀ ହେବ? ତେଣୁ ଉତ୍ତମ ଖାଦ୍ୟ ଖାଇଲେ ତ ହିଁ ଜଣେ ଅମ୍ଳଜାନ କାର୍ଯ୍ୟକାରୀ କରିବ ବା ସେ ଫୁସ୍ଫୁସ୍ଟା ସଚଳ ସକ୍ରିୟ ହେବ। ଯଦି ଖରାପ ଖାଦ୍ୟ ବା ନିଷିଦ୍ଧ ଖାଦ୍ୟ ଜଣେ ଖାଏ, ଅଳ୍ପ ଦିନ ଯଦି ସେଗୁଡ଼ା ଉପାଦାନ ସବୁ ବା ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହୋଇଯାଏ, ତାହେଲେ ମଣିଷ ପାଇଁ ସେ ଅମ୍ଳଜାନ ବଞ୍ଚିବାର କାରଣ କେମିତି ହେବ? ଗୋଟେ ଦିନ ଉଦାହରଣ କହିଲେ ଆମ ପାଇଁ କଥା ଆହୁରି ଅଧିକ ପ୍ରାସଙ୍ଗିକ ହେବ। ଗୋଟେ ସମୟରେ ଉତ୍ତର ଭାରତରେ ଗୋଟେ ଠଗ ସମ୍ପ୍ରଦାୟ ବିସ୍ତାର ଲାଭ କରିଥିଲା, ଏଇଟା 300-400 ବର୍ଷ ପୂର୍ବର କଥା। ଏତେ ତାଙ୍କୁ ଠଗ ଦଳ ବୋଲି କହୁଥିଲା, ସେତେବେଳେ ସେ ଠଗମାନେ ଯେଉଁମାନେ ଧରି ଯାଉଥିଲେ ସେମାନଙ୍କୁ ପ୍ରାୟତଃ ମାରିଦେଉଥିଲେ। 1784 ବ୍ୟକ୍ତିଙ୍କୁ, ମାନେ 1784 ଜଣ ବ୍ୟକ୍ତିଙ୍କୁ ଗୋଟେ ଠଗ ଜୀବନରେ ମାରିଛି, ଯେଉଁଟା ଇତିହାସରେ ବର୍ଣ୍ଣନା ହେଇଛି। 1784 ଜଣଙ୍କୁ ସେ ମାରିଛି, ଗଣି ଗଣିକା ମାରିଛି ଜଣେ ଠଗ ସର୍ଦ୍ଦାର, ଗୋଟେ ପରିବାର ସମସ୍ତଙ୍କୁ ସେ ନିଶ୍ଚିନ୍ତ କରିଦେଲା। ଏବଂ ସେ ପରିବାର ଗୋଟେ ଛୋଟ ପିଲାଟି ଥାଏ, 4 ବର୍ଷର ଛୋଟ ପିଲାଟି ଥାଏ, ତାକୁ ମାରିବା ପାଇଁ ହାତ ଗଲାନି, ବୋଧେ କୋଉଠି ସେତେବେଳେ ତାଙ୍କ ଦୟା ଭାବ ଆସିଲା, ବାପା ମାଙ୍କୁ ମାରିଦେଲା, ପରିବାର ଅନ୍ୟ ସମସ୍ତଙ୍କୁ ମାରିଦେଇ ସାରିଲା ପରେ ସେ ଛୋଟ ପିଲାଟିକୁ ମାରିଲାନି, ତାକୁ ନେଇକି ସେ ଠଗ ସର୍ଦ୍ଦାର ସେ ପାଳନ କଲା, ପୁଅ ବେଳେ ପାଳନ କଲା, କାରଣ ପିଲାଟି ବହୁତ ସୁନ୍ଦର ଦେଖାଯାଉଥିଲା, ଏକଦମ କୋମଳ ଥିଲା, ସରଳ ଥିଲା, ସୁଠାମ ଦେଖାଯାଉଥିଲା, ପିଲାଟିକୁ ନ ମାରିକି ତାକୁ ନେଇକି ପାଳନ କଲା। ସେ ଛୋଟ ପିଲାଟି ଏତେ କୋମଳ, ଏତେ ସରଳ ଥିଲା, ହିଂସା କ'ଣ ବୋଲି ଜାଣିନଥିଲା, ମାନେ କାହା ଦେହରେ ହାତ ଟିକେ ମାରୁଥିଲା, 10-12 ବର୍ଷ ଯାଏ ହାତ ବି ସେ ପିଲା କାହା ଦେହରେ ପଡ଼ୁଥିଲା। କିନ୍ତୁ ଏଇ ଠଗ ସର୍ଦ୍ଦାର କ'ଣ କଲା, ତାହାରି ଆଗରେ ଛେଳିକି କାଟିଲା, ମେଣ୍ଢା କାଟିଲା, କୁକୁଡ଼ା କାଟିଲା,
ସବୁଦିନ ଯେହେତୁ ଛେଳି ମେଣ୍ଢା କୁକୁଡ଼ା ପଚା ଖସ କରି କାଟିଲା, ଧୀରେ ଧୀରେ ଏ ପିଲା ମଧ୍ୟ ସେଇ କାର୍ଯ୍ୟରେ ସହଯୋଗ କଲା। ମାନେ ଘୁଷୁରୀ ଭଳିଆ ଯୋଉ ପ୍ରାଣୀ ଯୋଉଟା ସହଜରେ କିଏ ମରେ ନା, ତା ମୁଣ୍ଡରୁ ଗଣ୍ଡିକୁ ଇଏ ଗୋଟେ ଛୋଟରେ ଦୁଇ ଖଣ୍ଡ କଲା। ଯେମିତି ଆମେ ପଢୁଛନ୍ତି ମାନେ ଲାଉ ଚୋର କଖାରୁ ଚୋର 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 ବଡ ଚୋର, ମାନେ ଜନ୍ଦା ପିମ୍ପିଡ଼ି ମାନଙ୍କୁ ନ ମାରୁଥିବା ପିଲାଟିଏ ସିଏ ଗୋଟେ ପରବର୍ତ୍ତୀ ସମୟରେ ଭାରତବର୍ଷର ସବୁଠାରୁ ଗୋଟେ ବଡ ଠଗ ପାଲଟିଗଲା। ଯୋଉ ପିଲା ଜନ୍ଦା ପିମ୍ପିଡ଼ିରେ ହାତ ଧରୁଥିଲା ସେ ପିଲା ପରବର୍ତ୍ତୀ ସମୟରେ ବିଶିଷ୍ଟ ଠଗର ଜଣେ ସର୍ଦ୍ଦାର ହେଲା। କାହିଁକି ହେଲା? କାରଣ ତା ସମ୍ମୁଖରେ ଯୋଉ ଦୃଶ୍ୟ, ଏଇ ଯୋଉ ଖାଦ୍ୟ ଏମିତି ଭାବରେ ପ୍ରଭାବ ପକେଇଲା ଯେଉଁଟାକି ତା ଜୀବନକୁ ଧୀରେ ଧୀରେ ସିଆଡ଼କୁ ନେଇଗଲା। ଗଭୀର ମନସ୍ତତ୍ତ୍ୱ ଭିତରେ ଏକଥା ଜଣେ ବୁଝିପାରେ, ସାଧାରଣ ଲୋକ ଏକଥାକୁ କେବେ ବୁଝିପାରିବ ନାହିଁ। କେତେ ପ୍ରକାର ଯୁକ୍ତି, କେତେ ପ୍ରକାର ତର୍କ ଜଣେ କରିବ ସଂସାରରେ ସେମାନଙ୍କ ଅବସ୍ଥା ହେଲେ କ'ଣ ହେବ? ଆପଣ ଯଦି ପଢ଼ିବେ ସନ୍ଥ ରବିବାଇଙ୍କ ଜୀବନର କଥା, ସିଏ ତାଙ୍କର ଗୋଟେ ଆଶ୍ରମ ତିଆରି କରିଥିଲେ। ସେ ଆଶ୍ରମର ମୂଳ ମନ୍ତ୍ର ଥିଲା ଅହିଂସା, ମାନେ କାହାକୁ ମରାଯିବ ନାହିଁ, କୌଣସି ପଶୁ ପକ୍ଷୀ ପ୍ରାଣୀ କାହାକୁ ନଷ୍ଟ କରିବେନି, ଏହି ବ୍ରତ ନେଇକି ତାଙ୍କ ଆଶ୍ରମ ଗଠନ କରିଥିଲେ। ମାନେ ତାଙ୍କ ଆଶ୍ରମର ସବୁ ଜୀବଜନ୍ତୁମାନେ ନିର୍ଭୟରେ ବୁଲୁଥିଲେ। ଥରେ ଜଣେ ସନ୍ଥ ତାଙ୍କୁ ଦେଖା କରିବାକୁ ଆସିଲେ। ମାନେ ତାଙ୍କ ଆଶ୍ରମର ଯେତିକି ସବୁ ଜୀବଜନ୍ତୁ ଥିଲେ, ଇଏ ସନ୍ଥ ଜଣେ ଯାଉଛନ୍ତି, ସବୁ ଜୀବଜନ୍ତୁମାନେ ଦୌଡ଼ିକି ଯାଇ ଜଙ୍ଗଲ ଭିତରେ ବୁଝିଲେ। ଇଏ ସନ୍ଥ ଜଣକୁ ବହୁତ ଜ୍ଞାନୀ ଥିଲେ, ତାଙ୍କ ନାମ ହେଉଛି ହାସନ, ବହିରେ ଲେଖା ହେଇଛି ହାସନ ବୋଲି। ତେଣୁ ଯାଇକି ରହିବାଙ୍କୁ ସେ ପଚାରୁଛନ୍ତି, କହିଲେ ମତେ ଦେଖିଲା କିଣି ଆପଣଙ୍କ ଜୀବଜନ୍ତୁ ମାନେ ଯାହା ସବୁ ଆଶ୍ରମ ଭିତରେ ବୁଲୁଥିଲେ ସବୁ ଯାଇ କୁଆଡ଼େ ଲୁଚି କଲେ? ସେଠୁ ସନ୍ଥ ରବିବାଇ ତାଙ୍କୁ ପଚାରିଲେ, କହିଲେ ଆପଣ ଆମିଷ ଖାଆନ୍ତି କି? ଯେମିତି ପଚାରିଲେ କହିଲେ ଆପଣ ଆମିଷ ଖାଆନ୍ତି କି? ସେ କହିଲେ ହଁ ମୁଁ ଆମିଷ ଖାଏ। ସେଠୁ ସନ୍ଥ ରବିବାଇ କହିଲେ, କହିଲେ ଜୀବଜନ୍ତୁ ମାନେ ସେ ଜାଣିପାରନ୍ତି, ସେ ଜାଣିପାରନ୍ତି ବୋଲି ଆପଣଙ୍କୁ ଦେଖିକି ଦୌଡ଼ି ଚାଲିଲେ ଯାଇକି ଲୁଚିଛନ୍ତି। ପଶୁ ପକ୍ଷୀମାନେ ମଣିଷର ବାସନାରୁ ଜାଣିପାରନ୍ତି କେଉଁ ମଣିଷ ନିଷ୍ଠୁର ଲୋକ, କୌଣସି ଦୟାବାନ ଲୋକ, କିଏ ନିର୍ମମ ଲୋକ, କାହା ଭିତରେ ଉଦାରତା ଅଛି। ପଶୁପକ୍ଷୀମାନେ ସେମାନେ ଏତେ ପ୍ରକୃତି ସହିତ ବଞ୍ଚିଛନ୍ତି, ସେମାନେ ତାଙ୍କ ଇନ୍ଷ୍ଟିଙ୍କ୍ଟ ବଳରେ ତାଙ୍କ ବାସନା ଜାଣିଛନ୍ତି, ମଣିଷର ବାସନା ଜାଣିଛନ୍ତି। ଯେମିତିକି ଆପଣ ଜାଣିଛନ୍ତି ମା କହିଲେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଜଙ୍ଗଲରେ ଧ୍ୟାନ କରୁଥିଲେ, ମା କହୁଥିଲେ ତାଙ୍କ କାନ୍ଧରେ ଆସିକି ଚଢ଼େଇମାନେ ବସୁଥିଲେ, ତାଙ୍କ ଚାରିପଟରେ ପଶୁପକ୍ଷୀମାନେ ବୁଲୁଥିଲେ, ଗୁଡ଼ୁଚି ମୂଷା ତାଙ୍କ ଉପରେ ଚଢ଼ିଯାଉଥିଲା, ଏପରିକି ପଣ୍ଡିଚେରୀରେ ମଧ୍ୟ ମାଙ୍କ ହାତରୁ ସବୁଦିନ ଗୋଟେ କାଉ ଆସିକି ବିସ୍କୁଟ ଖାଉଥିଲା। ଆଚ୍ଛା, ଜଙ୍ଗଲ ଭିତରେ ବସିଥିଲା ବେଳେ ମା ସେ ଗୋଖର ସାପକୁ ଦେଖୁଥିଲେ, ଗୋଖର ସାପ ମଧ୍ୟ ମା ପାଇଁ ମାଙ୍କ ପାଇଁ ହିଂସ୍ର ହେଲାନି, କି ଚାରିପଟରେ ପଶୁପକ୍ଷୀମାନେ ମାଙ୍କ ଚାରିପଟେ ବିଚରଣ କରୁଥିଲେ, ମାନେ ମାଙ୍କ ଶରୀରର ସ୍ପର୍ଶ କି ସାନ୍ନିଧ୍ୟ ମଧ୍ୟ ପଶୁ ଜାଣୁଥିଲେ, ସେଥିପାଇଁ ବୋଧେ ମାଙ୍କ ସାନ୍ନିଧ୍ୟ ପାଇବାକୁ ଆସୁଥିଲେ। ଏକଥା ଅଧ୍ୟାତ୍ମ ଦର୍ଶୀମାନେ କହନ୍ତି, ମଣିଷର ଶରୀରର ଗୋଟେ ବାସନା ବି ଅଛି, ସେ ମଣିଷ ଶରୀର ବାସନାରୁ ପଶୁପକ୍ଷୀମାନେ ଜାଣନ୍ତି ବୋଲି ସେମାନେ ଯାଇକି ଲୁଚିଛନ୍ତି। ତେଣୁ ଆମେ ଚିନ୍ତା କରିବା, ମଣିଷ ଶରୀରଟା କେଉଁଥିରେ ତିଆରି ହେଇଛି? ଏହି ପଞ୍ଚତତ୍ଵ ଭିତରେ ତିଆରି ହେଇଛି। ତେଣୁ ପଞ୍ଚତତ୍ଵ ଭିତରେ ତିଆରି ହେଇଛି ମାନେ ମଣିଷର ଖାଦ୍ୟ ହେଉଛି ସାତ୍ୱିକ ଖାଦ୍ୟ, ଭଗବାନ ଶ୍ରୀକୃଷ୍ଣ ନିଜେ ଯାହା କହୁଛନ୍ତି। ତେଣୁ ଆଜି ଭୋଜି କହିଲେ, ସଂସାରରେ ଦେଖନ୍ତୁ ଯେତେ ଜାଗାରେ ଭୋଜି, ସେ ଭୋଜି କହିଲେ କ'ଣ? ଭୋଜି ମାନେ ଖାଲି ତେଲ ମସଲା, ପୁଣି କେତେ ପ୍ରକାର ବର୍ତ୍ତମାନ ଖାଦ୍ୟର ନାଁ। ଆଜି ଖାଦ୍ୟ ନାଁରେ ମଣିଷ ଖାଦ୍ୟର ଲାଳସାକୁ ପୂର୍ତ୍ତି କରିବା ପାଇଁ କେତେ ପ୍ରକାର ଖାଦ୍ୟ ଆଜି ଖାଲି ଖାଉଛି। ଆପଣମାନେ ବେଶୀ ଭଲ ଜାଣିଥିବେ, ଭୋଜି ମାନଙ୍କରେ ଛୋଟ ମାଛ, ବଡ ମାଛ, ପୁଣି ମାଛ ବେସର, ମାଛ ମସଲା, ମାଛ ଭଜା, ମାଛ ଛେଚା, ଚିଙ୍ଗୁଡ଼ି ବେସର, ଚିଙ୍ଗୁଡ଼ି ଝୋଳ, କ'ଣ କ'ଣ ସେ ନାଁ ସବୁ ଅଛି। ପୁଣି ମାଂସ କାଲିଆ, ମଟନର ପୁଣି କେତେ ଜାତି, ଚିକେନରେ ପୁଣି କେତେ ଜାତି, ଛେନା ତରକାରୀ ଥିବ, ଛତୁ ତରକାରୀ ଥିବ, ତା ସାଙ୍ଗକୁ ପୁଣି ଯଦି ଗୋଟେ ଭୋଜି ଥିବେ, ଆଇସ୍କ୍ରିମ ଥିବ, ପୁଣି ମିଠାଇ ଥିବ, ଗୋଟେ ଗୋଟେ ଜାଗାରେ 50 ପ୍ରକାର ଭେରାଇଟି, 60 ପ୍ରକାର ଭେରାଇଟି, 100 ପ୍ରକାର ଭେରାଇଟିର ଖାଦ୍ୟ ତିଆରି ଥିବ। ଗୋଟାଏ ଦିନ ଖାଇସାରିଲା ପରେ ତା ପରଦିନ ପଚାରିଲେ କ'ଣ ଖାଇଥିଲ ମନେ ନଥିବ, କିନ୍ତୁ ଲୋକମାନେ ଦବାରେ କ'ଣ ତୃପ୍ତି ମିଳେ ଏବଂ ଲୋକଟିଏ 100 ପ୍ରକାର ଖାଇବାରେ କ'ଣ ତୃପ୍ତି ମିଳେ, ଯେଉଁମାନେ ଖାଆନ୍ତି ସେ କଥା ଜାଣନ୍ତି। ଯେତେବେଳେ ଲୋକମାନେ ଏତେ ପ୍ରକାର ଖାଆନ୍ତି, ମାନେ ଆମିଷ ଖାଇବେ, ନିରାମିଷ ଖାଇବେ, ଛତୁ ଖାଇବେ, ଛେନା ଖାଇବେ, ମାଛ ଖାଇବେ, ମଟନ ଖାଇବେ, ସବୁ ଖାଇବେ, କ'ଣ ସେଟା ପେଟ ନା ମ୍ୟୁନିସିପାଲିଟି ନର୍ଦ୍ଦମା, କ'ଣ ଲୋକ ଭାବିକି ଲୋକମାନେ ଖାଆନ୍ତି? ଆବର୍ଜନା ହାଣ୍ଡି ବୋଲି ଲୋକ ଭାବି ଖାଆନ୍ତି, ପେଟ ବୋଲି ଭାବିକି ଯଦି ଖାଆନ୍ତି, ଏଇଟା ଗୋଟେ ଶରୀର, ଏ ଶରୀର କେତେ ସହିବ? ଯଦି ଗୋଟେ ଖାଦ୍ୟ ପାଇଁ ଯଦି ଜଣେ ତାହାରି ଉପରେ ଯେଉଁ ଖାଦ୍ୟ ଯେଉଁଟା ଅଭକ୍ଷ୍ୟ, ଯେଉଁଟା ଅପ୍ରାକୃତିକ ଖାଦ୍ୟ ଯଦି ଖାଏ, ତାହେଲେ ତା ଶରୀର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ସେ ଶରୀର କେତେ ସହିବ? ସବୁ ଲୋକ ଜାଣିଛନ୍ତି ଏକା ସାଙ୍ଗରେ ମାଛ ମାଂସ ଖାଇବା ମନା, ଆୟୁର୍ବେଦ ଶାସ୍ତ୍ରରେ ଲେଖାଯାଇଛି ମାଛ ଖାଇଲେ ମାଂସ ଖାଇବେନି, ମାଂସ ଖାଇଲେ ମାଛ ଖାଇବେ ନାହିଁ, ଏବଂ ମାଛ ମାଂସ ସହିତ ପୁଣି ମଧ୍ୟ କ୍ଷୀର ଦହି ଖାଇବା ମଧ୍ୟ ମନା। କୌଣସି ଆୟୁର୍ବେଦ ଶାସ୍ତ୍ରରେ କୌଣସି ସଚେତନ ବ୍ୟକ୍ତି ଖାଆନ୍ତି ଖାଇବା ଉଚିତ ନୁହେଁ ବୋଲି ଏ କଥା ଅଛି, କିନ୍ତୁ ଲୋକମାନେ ଏ କଥାକୁ ଜାଣିଲେଣି ଖାଆନ୍ତି, ମାଛ ଖାଇବେ, ମାଂସ ଖାଇବେ,
चारि प्रकार माछ छ प्रकार माछ ये सब को देखाइबि खाई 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 देखु से कोन करबि जेटा पॉइजनिंग हुए कि नहीं विषम हुए नहीं माने फूड पॉइजन जाक आम कह खाद्य जदि पॉइजन हो गला जदि बायचान्स बंची गले बंचु बंचु जदि बंची गले जाओ भगवान बंचेले जदि मरी गले से डाक्टर तो मार डाक्टर बंची पालानी माने खाद्य खाई शरीर को जहाँ पॉइजनिंग कर डाक्टर जो बचे न पार्ला डाक्टर है दोष डाक्टर मारदेला जदि भाग्य बड़े बचीगला जाओ भगवान बड़ लोक भगवान बचेले ये हूँ मनुष्य अवस्था यही अवस्था भितर आज मनुष्य अच्छी यही अवस्था भितर जी जोग जीवन जापन कर जी आध्यात्मिक जीवन जापन कर प्रति चिंता कार्यकलाप तार गतिवृत्ति सबूत गोटे नियंत्रण आसब विशेषकर खाद्य कहीं खाद्य उपर मनर प्रभाव पड़ी खाद्य पर प्राणर प्रभाव पड़ी खाद्य द्वारा शरीर ताकि जितने खाद्य द्वारा शरीर प्राण मन ताद्वारा चिंता भावना कल्पनार प्रभाव पड़ी एक माँ बारंबार कहते तेणु मनीष जहाँ खाए ता हुए मन रखा कथा सब बाई कथा को बुझा कथा जीभटा के पेट नुहे जीभटा के पेट नुहे कि से मन भी नुहे कि से शरीर भी नुहे माने जीभ को संतुष्ट करने जीभ को खुशी करने विचरा पेट केते कष्ट विचरा शरीर भी केते कष्ट तेणु मन भी कष्ट शरीर कष्ट गोटाए दिन खाद्य पांच दिन छह दिन शरीर असुस्थ हो सब कथा भितर जन व्यक्ति जो खाद्य प्रति जो लालस आसक्ति सृष्टि से व्यक्ति मैंने योग साधना करने के दूर योग्य ए विषय जड़े चिंता करा कथा तेणु साधारण लोक मैंने विभिन्न प्रकार जुक्ति भी अच्छी लोक मैंने कहते मुझे चिकेन खाएनि मटन खाए मुझे चूना माछ खाए बड़ माछ खाए बा बड़ माछ खाए चूना माछ खाए लोक ये सब अच्छी जाति माने मुझे छेड़ी खाए कुकुड़ा खाए ना कुकुड़ा खाए छेड़ी खाए गुरुवार खाए शुक्रवार खाए ना शुक्रवार खाए गुरुवार खाए मनीष बार तैयारी कर खाइबा मनीष बार तैयारी कर मनीष मनरे धर्म तैयारी कर धर्म बार अधर्म बार ना दे यही बार खाइले अधर्म हम यही बार खाइले धर्म हम बार तैयारी कर मनीष तैयारी कर तेणु यही सब कथा मनीष जहाँ तैयारी कर बुझी ये गोटे सीमित मन गोटे संकीर्ण एकदम अज्ञान मन में कार्य लोक मैंने केत कहते मुझे मंदिर खाएनि मुझे बाहर खाए खाऊ तो खाऊ तो पुणी मंदिर खाएनि बाहर खाए कौन रोसे घरे आम मानने यही खाद्य प्रस्तुत होनी आम बाहर प्रस्तुत रोसे घर प्रस्तुत हेनी बाहर प्रस्तुत हम जन जो खाद्य खाऊ से खाद्य अपना शरीर को जाऊनि आम शास्त्र लेखाई देह देवाड़े यथा सजीव परम शिव देहटा गोटे देवाड़य देहटा गोटे मंदिर भाई यही मंदिर भितर जी अच्छा से परम शिव स्वयं भगवान अच्छा आपड़ी भल भाव चिंता करेंगे जब बुझे चेस्टा करेंगे जड़े घरे किए मरीगले आप घरे आमिष खाते कि मन करूँ घरे जड़े किए मरी जाए गोटे शबटा पड़ी से घर को किए आमिष आणती कि आमिष खाते कि जदि घरे किए मरीगले आमिष खाते ना तो घर को सबुदिन से शबटा को आणती कहीं घरे शब जब अच्छे जी कहीं खाऊना तो घर को सबुदिन शब अणा जा कि ना आ शब जो दाह हुए से आम श्मशान कहू मशाणी बोली कहू जो शब पोड़ा हुए आ पेट भितर सबुदिन शब को सीधा देखिए पूरा गला खाद्य को आप मशाणी भागे बर्तमान पेट कौन है मशाणी है ना मंदिर है कि मंत्र उच्चारण करा कथा भी देह देवाड़े यथा मंदिर भाई शरीर को ज्ञान करवा जदि मंदिर भाई शरीर को जन ज्ञान कर जीव लड़सा को जन अतिक्रम करा उचित ना ना तेणु जोग साधना भितर श्री जोगाधार बहि सीधा सर लिखिले जोगी तार शरीर रक्षा पाई खाद्य ग्रहण कर जो खाद्य तार शरीर चेतन को अभिवृद्धि करा साहय कर खाद्य ही केवल ग्रहण कर शरीर चेतन को अभिवृद्धि करेंगे कारण शरीर गोटे निजस्व चेतना भी अच्छे आम सावित्री बहि गोटे वाक्य को बारंबार कहते इवन दिस बॉडी शैल रिमेम्बर गॉड बहुत समय वाक्य को आम आलोचना भितर शुणुं आलोचना करा ये देह भगवान को स्मरण कर जो देह भितर भगवत चेतना अच्छी जो देहर प्रत्येक लोम कूप भगवान स्मरण करदि से देह प्रति अत्याचार कराए जदि से देह को जदि अशुद्ध खाद्य अपवित्र खाद्य जब से देह को सिक्त कर दि जाए से देहर चेतना तो अवचेतना भितर बुड़ीज निश्चेतना भितर बुड़ीज से देह केमी स्मरण कर बर्तमान जी भगवान स्मरण करके मन मन स्मरण कराण स्मरण कला भाई पाखे से सचेतन क्षमता आसी ना शरीर पूरा पूरी तामसिक जड़ता अक्षमता भितर बुड़ी अच्छी बर्तमान शरीर से अवस्था को आसी शरीर भितर भगवान स्मरण कला भाया कि लिखाई आम प्रत्येक शरीर कोषाणु कोषाणु मान भगवान स्मरण करेंगे
ଏବଂ ଈଶ୍ୱର କୋଷାଣୁ ମାନେ ମଧ୍ୟ ଅମରତ୍ୱର ଅଗ୍ନିକୁ ଧାରଣ କରିବେ। ଆୱର ବଡି ସେଲ୍ସ ମଷ୍ଟ ହୋଲ୍ଡ ଦ ଇମୋର୍ଟାଲ ଫ୍ଲେମ୍ ବୋଲି ସାଙ୍ଗରେ ଲେଖିଛନ୍ତି। ଆୱର ବଡି ସେଲ୍ସ ଆମ ଶରୀର କୋଷାଣୁ ମାନେ ମଷ୍ଟ ହୋଲ୍ଡ ଧାରଣ କରିବେ ଦ ଇମୋର୍ଟାଲ ଫ୍ଲେମ୍ ଅମରତ୍ୱର ଅଗ୍ନି। ଯଦି ଶରୀର କୋଷାଣୁ ମାନେ ଯଦି ଅମରତ୍ୱର ଅଗ୍ନି ଧାରଣ କରିବେ ତାହେଲେ କୋଷାଣୁ ମାନଙ୍କର ମଧ୍ୟ ପରିବର୍ତ୍ତନ ହେବା ଦରକାର। ସେଥିପାଇଁ ମା କହିଲେ ଟ୍ରାନ୍ସଫର୍ମେସନ୍ ଅଫ୍ ସୋଲ୍ ସେଲ୍ ଏଠି କୋଷାଣୁ ମାନଙ୍କ ରୂପାନ୍ତର। ତେଣୁ ଯୋଉ କୋଷାଣୁ ମାନେ ବର୍ତ୍ତମାନ ମୃତ୍ୟୁମୁଖୀ ହେଇଛନ୍ତି ସେ କୋଷାଣୁ ମାନଙ୍କ ରୂପାନ୍ତର ଘଟିକି ଅମରତ୍ୱମୁଖୀ ହେଲେ ଯାଇକି ମଣିଷ ଅମରତ୍ୱ ପ୍ରାପ୍ତ ହେବ। ଗୋଟେ ଯୋଗ ସମ୍ପନ୍ନ ବହିରେ ଗୋଟେ ଶ୍ରୀନ ଗୋଟେ ସୁନ୍ଦର ବାକ୍ୟ ଲେଖିଛନ୍ତି, ଭକ୍ଷକ ଭକ୍ଷଣ କରିକି ଭକ୍ଷିତ ହେଉଛି। ଭକ୍ଷକ ଭକ୍ଷଣ କରିକି ଭକ୍ଷିତ ହେଉଛି ଅର୍ଥ ଭକ୍ଷକ ଯିଏ ଯିଏ ଖାଦ୍ୟ ଗ୍ରହଣ କରୁଛି, ଭକ୍ଷଣ କରୁଛି ମାନେ ଯାହା ଆମେ ଭକ୍ଷଣ କରୁଛୁ, ଭକ୍ଷିତ ହେଉଛୁ ମାନେ ଆଉ ଜଣଙ୍କର ଭକ୍ଷିତ ହେଉଛୁ। ଆମେ ଖାଦ୍ୟ ଗ୍ରହଣ କରୁଛୁ ବୋଲି ଆଉ ଜଣଙ୍କର ଖାଦ୍ୟ ହେଉଛୁ। ତାମାନେ ବିଶ୍ୱ ପ୍ରକୃତି ବର୍ତ୍ତମାନ ଆମକୁ ଯେତେବେଳେ ତିଆରି କଲା, ମଣିଷ ବିନା ଖାଦ୍ୟରେ ବଞ୍ଚିବା ଶିଖିଲା ଭଳି କଳା କିଛି ଅର୍ଜନ କଲା ନାହିଁ। ଆଉ ଖାଦ୍ୟ ଗ୍ରହଣ କରୁଛୁ ମାନେ ଧୀରେ ଧୀରେ ଶରୀର ମଣିଷ କ୍ଷୟ ଆଡ଼କୁ ବା ନଷ୍ଟ ବିନାଶ ଆଡ଼କୁ ଯାଉଛି। ତେଣୁ ଯୋଉଦିନ ମଣିଷ ଖାଦ୍ୟର ବାସନ ଅତିକ୍ରମ କରିବ ଏବଂ ସେଇଥିପାଇଁ ମା କହୁଛନ୍ତି ଭବିଷ୍ୟତ ଅତି ମାନବ ମାନେ ଯେଉଁମାନେ ଅତିମାନ ସତ୍ତା ଆସିବେ ସେ ଏହି ଖାଦ୍ୟ ଗ୍ରହଣ କରିବେ ନାହିଁ। ସେମାନଙ୍କର ତ ପାକସ୍ଥଳୀ ନଥିବ, ଦାନ୍ତ ବି ନଥିବ, ଖାଦ୍ୟ ସେମାନେ କାହିଁକି ଗ୍ରହଣ କରିବେ? ତାହେଲେ ଏହି ଖାଦ୍ୟ ସେମାନେ ଆବଶ୍ୟକ ରହିବ ନାହିଁ। ଯେତେବେଳେ ଖାଦ୍ୟର ଆବଶ୍ୟକତା ନଥିବ ସେତେବେଳେ ମଣିଷ ପାଇଁ ଯୋଉ ଖାଦ୍ୟ ଆସିବ, ପ୍ରାଣଜଗତରୁ ଖାଦ୍ୟ ଆସିବ, ଭଗବତ ଚେତନାରୁ ଖାଦ୍ୟ ଆସିବ, ଦିବ୍ୟ ଜଗତ ଖାଦ୍ୟ ଆସିବ। ତେଣୁ ଭବିଷ୍ୟତରେ ଏମିତି ଗୋଟେ ସମୟ ଆସୁଛି ମଣିଷର ଏହି ଖାଦ୍ୟ ଦରକାର ନାହିଁ। ଗୋଟେ ସମୟରେ ମା ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥକୁ କିଛି ସାଧକ ସାଧାରଣ ଯେତେବେଳେ ବୁଝାଉଥିଲେ, ଦିବ୍ୟ ଜୀବନ ଗ୍ରନ୍ଥରେ ଏମିତି କିଛି କଥା ଅଛି ବା କୌଣସି ଏକ ଅଧ୍ୟାୟ ଅଛି ଯେତେବେଳେ ମା ଅତିମାନବର କ'ଣ ଖାଦ୍ୟ ରହିବ ତା ଶରୀର ସ୍ୱରୂପ କ'ଣ ବୁଝାଉଥିଲେ, ସେଦିନ ମା ଆଲୋଚନା କରି ବୁଝୁଛନ୍ତି ଯେ ଅତିମାନମାନେ ଖାଦ୍ୟ ଗ୍ରହଣ କରିବେ ନାହିଁ। କାହିଁକି ନା ସେମାନେ ଦାନ୍ତ ନଥିବ, ପାକସ୍ଥଳୀ ନଥିବ, ଖାଦ୍ୟ ଖାଉଛୁ ପାକସ୍ଥଳୀ ଅଛି ହଜମ କରୁଛି, ପାକସ୍ଥଳୀ ନଥିଲେ ଖାଦ୍ୟ କେଉଁଠି ରହିବ, କେମିତି ହଜମ କରିବ? ଦାନ୍ତ ଅଛି ବୋଲି ଖାଦ୍ୟକୁ ଚୋବଉଛୁ, ଦାନ୍ତ ତ ନଥିବ ଖାଦ୍ୟକୁ ସେ ଜଣେ କେଉଁଥିରେ ସିଦ୍ଧ କରିବ? ତେଣୁ ଭବିଷ୍ୟତରେ ଯୋଉ ଅତିମାନବ ଆସିବେ ତାଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ରହିବ ନାହିଁ। ଯୋଉ ସାଧକମାନେ ଏକଥା ମାଙ୍କର ଶୁଣୁଥିଲେ, ସାଧକମାନେ ସାଙ୍ଗେ ସାଙ୍ଗେ ମାଙ୍କୁ ପଚାରିଲେ, କହିଲେ ମା ଯଦି ଖାଦ୍ୟ ଭବିଷ୍ୟତ ଦରକାର ହେବ ନାହିଁ ତାହେଲେ ଏତେ ଯୋଉ ଭଲ ଭଲ ଖାଦ୍ୟ ସଂସ୍ଥାର ଅଛି ଏ ଖାଦ୍ୟ ଗୁଡ଼ା ସବୁ କ'ଣ ହେବ? ସାଙ୍ଗେ ସାଙ୍ଗେ ମା କହିଲେ, ତମ ଦ୍ୱାରା ଏଇ କାର୍ଯ୍ୟ ହେଇପାରିବ ନାହିଁ, କାରଣ ତମ ଭିତରେ ଖାଦ୍ୟ ଖାଇବାର ଗୋଟେ ବାସନା ଅଛି। ତମେ କହୁଛ ଏତେ ଭଲ ଭଲ ଖାଦ୍ୟ କ'ଣ ହେବ, ଯଦି ଆମେ ଅତିମାନ ହେଇଛୁ ତାହେଲେ ଖାଦ୍ୟ ତ ଖାଇବିନି, ଖାଦ୍ୟ କ'ଣ ହେବ? ତାମାନେ ଖାଦ୍ୟ ଖାଇବା ପାଇଁ ତମର ଯୋଉ ଲାଳସା ଅଛି ତମର ଅତିମାନ ପାଇଁ ଆସିବ ନାହିଁ, ଦିବ୍ୟମାନ ପାଇଁ ଇଚ୍ଛା ନାହିଁ, କିନ୍ତୁ ଖାଦ୍ୟ ଖାଇବା ଇଚ୍ଛା ଅଛି। ଏଇଟା ହେଉଛି ଗୋଟେ ମଣିଷର ଚେତନା। ମଣିଷ ଏମିତି ଗୋଟେ ଅପରିଣତ ଚେତନା ଭିତରେ ଅଛି, ସେଇ ଜାଗାରୁ ବା ସେଇ ସ୍ତରରୁ ମା ଉଠିନି ଯେ କହୁଛନ୍ତି ମଣିଷ ଦିବ୍ୟତ୍ୱ ଆଡ଼କୁ ଯିବ, ମହତ୍ତର ଅବସ୍ଥା ଆଡ଼କୁ ଯିବ, ପରମ ଚେତନା ଆଡ଼କୁ ଯିବ। ତେଣୁ ସେଇ କ୍ଷେତ୍ରରେ ଆମର ଖାଦ୍ୟ କେମିତି ହେବ, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ହେବ, ଆମ ନିଦ୍ରା କେମିତି ହେବ, ଆମ ସ୍ୱପ୍ନ କେମିତି ହେବ, ଆମ ବାକ୍ୟର ଶୈଳୀ କେମିତି ହେବ, ଆମ ଜୀବନ ପ୍ରତ୍ୟେକ ଗତିବୃତ୍ତି କେମିତି ହେବ, ଏଇ ଦିଗରେ ଆମେ ସଚେତନ ହେଇପାରିଲେ ଆମ ଜୀବନର ଯୋଉ ଧାରା, ଜୀବନର ଯୋଉ ପ୍ରତିଟି ମୁହୂର୍ତ୍ତ ଆମ ଜୀବନକୁ ଅତ୍ୟନ୍ତ ସୁନ୍ଦର କରିବ, ମହତ୍ତର କରିବ, ଦିବ୍ୟ କରିବ। ତେଣୁ ଅଧ୍ୟାତ୍ମ ସାଧନା ଭିତରେ କୌଣସି କଥା ନ୍ୟୁନ ନୁହେଁ। ଯୋଉ ଲୋକମାନେ କହନ୍ତି ଖାଦ୍ୟଟା ଗୋଟେ ମାମୁଲି କଥା, ତୁଚ୍ଛ କଥା, ଯାହା ହେଲେ ଗୋଟେ ଖାଇଦିବ, କାହିଁକି ଜଣେ ଏଟାକୁ ନ୍ୟୁନ ବୋଲି କହିବ, ତୁଚ୍ଛ ବୋଲି କହିବ? ତେଣୁ ସବୁ କଥାକୁ ଜଣେ ଯଥାର୍ଥ ଭାବରେ ଯଥାର୍ଥ ଗୁରୁତ୍ୱ ଦେଇକି ତାକୁ ଯଦି ଜଣେ ନେଇପାରେ ତାହେଲେ ଏହା ବି ମଧ୍ୟ ଯୋଗର ଅନ୍ତର୍ଭୁକ୍ତ ହେବ। ଆମେ କହୁଛୁ ନା ଆମର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତୃପୂଜା, ଆମର ସମୁଦାୟ ଜୀବନ ଯଦି ନିରବଚ୍ଛିନ୍ନ ମାତୃପୂଜା ହେବ ଖାଦ୍ୟଟା ମଧ୍ୟ ପୂଜାର ଗୋଟେ ଅଂଶ ଭଳିଆ ହେବ। ପ୍ରତ୍ୟେକ କାର୍ଯ୍ୟ ଏଇଟା ଗୋଟେ ନିତ୍ୟ କର୍ମ ଭଳି ଆମ ଜୀବନରେ ସେଭଳିଆ ଧାରାକୁ ବା ସେଭଳିଆ ପ୍ରଥାକୁ ଯଦି ଆମେ ଜୀବନରେ ଅନୁସରଣ କରିପାରିବା, ଆମ ଜୀବନର ଯେଉଁ ଅବସ୍ଥା ଯେଉଁଭଳିଆ ଏକ ଅପରିଣତ ଅବସ୍ଥା ଭିତରେ ଅଛି ସେଇ ଅପରିଣତ ଅବସ୍ଥା ଭିତରେ ଉତ୍ତୀର୍ଣ୍ଣ ହେଇକି ଆମ ଜୀବନ ଗୋଟେ ଦିବ୍ୟତା ଆଡ଼କୁ ଯିବ। ତେଣୁ ଯୋଗ ଜୀବନ ପାଇଁ ବା ଅଧ୍ୟାତ୍ମ ଜୀବନ ପାଇଁ ଏସବୁ କଥାର ଅତ୍ୟନ୍ତ ଗୁରୁତ୍ୱ ଅଛି, ଅତ୍ୟନ୍ତ ଆବଶ୍ୟକତା ଅଛି। ସେଇ ଦିଗରେ ଆମେ ସଚେତନ ହେଲେ ଆମ ଶରୀର ଚେତନା ଜାଗ୍ରତ ହେବ, ପ୍ରାଣ ଚେତନା ଜାଗ୍ରତ ହେବ, ମନ ଚେତନା ଜାଗ୍ରତ ହେବ ଏବଂ ଆମ ଜୀବନ ସାଧାରଣ ଅବସ୍ଥାରେ ଉତ୍ତୀର୍ଣ୍ଣ ହେଇକି ଗୋଟେ ପରମ ଚେତନା ଦିବ୍ୟ ଚେତନା ଭୂମିକା ଯାତ୍ରା କରିବ। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।